ତମର ଭଲ ନାହିଁ ଔଷଧ ନ ଖାଇଲେ କଣ ମରି ଯିବି ଏଇଆ ତ ଶୁଣିପାରିଲନି ସେ ମହାନ୍ତି କଣ କହିବ କଣ ସେ କହିବ ଖାଲି ସେ ମହାନ୍ତି ନୁହେଁ ସମସ୍ତେ ସେଇ ଗୋଟାଏ କଥା କହୁଛନ୍ତି ସେଇ ଲୋକମାନଙ୍କ କଥା ଶୁଣିଲେ ସନ୍ଧ୍ୟାକୁ ଭୁଲ ବୁଝୁଛ ମାଉସୀ ଥରେ ନିଜ ବିବେକକୁ ପଚାରିଲ ତମ ବିବେକ କଣ କହୁଛି ଛଡି ତମ ବିବେକ କଥା ଶୁଣ ଦେଖିବ ତମେ ସନ୍ଧ୍ୟାକୁ ଘୃଣା ନୁହଁ ପୂଜା କରିବ ପୂଜା ତମେ କଥା କହୁଛ ଯୋଉ ଝିଅ ତମ 10 ବର୍ଷର ଭଲ ପାଇବାକୁ ଠକି ଦେଇ ଜଣେ ବାପ ବୟସର ବୁଢାକୁ ବାହାଇଗଲା ତମେ ତା ସପକ୍ଷରେ ମତେ କହୁଛ ବରଂ ତମେ ତାକୁ ଅଭିଶାପ ଦେବା କଥା ତା ପାଇଁ ମନ୍ଦିର ଯାଇ ତାର ମରଣ କାମନା କରିବା କଥା ଯାଉଛି ମାଉସୀ ଆଗରୁ ମଝିରେ ମଝିରେ ଯାଉଥିଲି କିନ୍ତୁ ଏବେ ସନ୍ଧ୍ୟା ମଠୁ ଅଲଗା ହେଲା ପରେ ପ୍ରତ୍ୟେକ ଦିନ ମନ୍ଦିର ଯାଉଛି ଆଉ ଭଗବାନ ଦେଖିକି ପ୍ରାର୍ଥନା କରୁଛି ହେ ଭଗବାନ ତମେ ଯଦି ପ୍ରାର୍ଥନା ଶୁଣି ବର ଦିଅ ତାହେଲେ ମତେ ଏଇ ବର ଦିଅ ଯେ ମତେ ପ୍ରତ୍ୟେକ ଜନ୍ମରେ ସନ୍ଧ୍ୟା ଭଳି ପ୍ରେମିକାଟିଏ ମିଳୁ ପ୍ରତ୍ୟେକ ଜନ୍ମରେ ଆରେ ତମେ ସେଟା ମୋ ଝିଅକୁ ଘୃଣା କଲ ବଞ୍ଚି ଥାଉ ଥାଉ ତା ପାଖରେ ଫୁଲ ଭଳା ଚଢେଇ ଦେଇ ତାକୁ ଝିଅ ତା ଶବ ସଜେଇ ଦେଲ ହେଲେ ସେ ତମକୁ ସେମିତି ଭଲ ପାଉଛି ସେମିତି ଭଲ ପାଉଥିଲା ଶୁଣିବ ତମ ଦେହ ଖବର କଥା ଶୁଣି ସେ ବାହାରିଲା ଆସିବାକୁ ମୁଁ ତାକୁ ମନା କରିବାରୁ ସେ କଣ କହିଲା ଶୁଣ ବାବା ମୋ ବୋଉଟା ପରେ ମତେ ଜନ୍ମ ଦେଇଛି ଛୋଟରୁ ବଡ଼ କରିଛି ପାଣି ପୋଷି ମଣିଷ କରିଛି ମୁଁ ଭୁଲ କରିଛି ଯେତେବେଳେ ମୋ ବୋଉ କଣ ମତେ ଗାଳି ଦବନି ସେ ଗାଳି ତ ମାଡ଼ ମାର ମା ମାଡ଼ କୁଆ ପାଡ଼ ମୁଁ ବି ମନା କଲି ମୁଁ କହିଲି ମାଉସୀଙ୍କ ଦେହ ଭଲ ନାହିଁ ତମକୁ ଦେଖିଲେ ଟେନସନ ହେଇଯିବେ ଯାଉନି ସେ କଣ କହିଲେ ଜାଣିଛ ତମେ ଜାଣି ବସୁଛ ମୋ ବୋଉ ମତେ ସେତିକି ଭଲ ପାଏ ଜଣେ ତା ଛାତିର କଲିଜାକୁ ଯେତିକି ଭଲ ପାଏ ମରିଯାଇଛି ତ ବୋଉ କେବଳ ତୋରି ପାଇଁ ତ ବୋଉ ମରିଯାଇଛି ମିଛ ମୁଁ ତତେ ଘୃଣା କରେ ବୋଲି ତ ବଞ୍ଚି ଥାଉ ଥାଉ ମୁଁ ତତେ ମାରି ଦେଇଛି ଏ କଥା ତୁ ତ ଉପର ମନରେ କହୁଛ ନା ଦେଖିପାରୁନୁ ତୋ ଫଟୋ ଟଙ୍ଗା ହେଇଛି ତୋ ଫଟୋରେ ଫୁଲମାଳ ଝୁଲୁଛି ଆଉ ସେ ଫଟୋକୁ ଦେଖି ଦେଖି ତୁ ସବୁଦିନ ତ ଆଖିରେ ଲୁହ ଝରଉଛ ଆଖି ଅପିଆ ରହି ତୋ ଦେହଟାକୁ ବି ଖରାପ କରିଦେଲୁ ମୁଁ ଠିକ କହିଲି ନା ମରିଯାଇଛି ତ ବୋଉ କେବଳ ତୋରି ପାଇଁ ତ ବୋଉ ମରିଯାଇଛି ଆଉ ହେଲା ସେ ମରିଯାଇଛି ସେ ଆଉ ଏଠିକି ଆସିବନି ସେ ତମ ଘରୁ ଚାଲିଯିବ ହେଲେ ତମେ ପାଉରୁଟା ଖାଇ ଔଷଧ ଖାଇ ସେ ପାଉରୁଟ ଖାଇଲେ ମୋ ନିଶ୍ୱାସ ବନ୍ଦ ହେଇଯିବ ଏ ବୋଉ ତୋର କିଛି ହେଇଗଲେ ମୋ ନିଶ୍ୱାସ ବି ବନ୍ଦ ହେଇଯିବ ମାଉସୀ ଆଜି ସିନା ସନ୍ଧ୍ୟାକୁ ଭୁଲ ବୁଝୁଛ ଯେତେବେଳେ ସବୁ କଥା ଜାଣିପାରିବ ସେତେବେଳେ ନିଜକୁ ବି କ୍ଷମା କରିପାରିବନି ମୁଁ ତତେ ହାତ ଯୋଡୁଛି ତୁ ଯେତେ ଶୀଘ୍ର ପାରୁଛୁ ମୋ ଘର ଛାଡ଼ି ଦେଇ ଚାଲିଯା ତୋର ଭୁଲ ହଉଛି
ଭବିଷ୍ୟତ ଭଲ ହେଲେ ସନ୍ଧ୍ୟା ଝିଅଟି ଯାହା କରିପାରିଛି ଗୋଟେ ପୁଅଟି ବି ସେମିତି କରିପାରିନଥାନ୍ତା। ତାରି ପାଇଁ ତ ଏତେ କଥା, ଏତେ ଦୁଃଖ କଷ୍ଟ ସହି ପାଠ ସାଠ ପଢେଇ ପୋଲିସ ଅଫିସର କଲୁ ଯେ ବାପଟା ମଲା କି ଗଲା ଟିକେ ଦେଖିବାକୁ ଆସିଲାନି। ଏଇ ଝିଅ ବାପକୁ ବଞ୍ଚେଇବା ପାଇଁ ଜଣେ 60-70 ବର୍ଷର ବୁଢାକୁ ବାହା ହେଇଗଲା। ସେ ଆଉ କଣ କରିଥାନ୍ତା? ଗୋଟା ଦିନରେ ଏତେ ଟଙ୍କା ସେ ଯୋଗାଡ଼ କରିଥାନ୍ତା କୋଉଠୁ? ଏତେ ବଡ ହୁଣ୍ଡିଟା ନେଲା ବାପା କଣ ଖାଲି ତୋର କି ସେ କଣ ମୋର କେହି ବି ନୁହଁ। ତୁ ବି ଜଣେ ନାରୀ, ମୁଁ ବି ଜଣେ ନାରୀ। ତୁ ଏତେ ବଡ ହେଇଗଲୁ ଯେ ମା ହେଇ ବି ତୋ ପ୍ରତି ମୋର ଇର୍ଷା ହୁଏ, କାହିଁକି ନା ମୁଁ ତୋ ପରି ହେଇପାରିଲିନି ନା। ନା ସେଇଥିପାଇଁ ମୁଁ ଦେଖିପାରୁଛି ମୋ ଝିଅଟା ବଡ ଘରେ ବାହା ହେଇଛି, খুব জোরে কাঁদছে, গোবরে গোবরে কাঁদছে। মাঝিওকে মুখ মারি দিয়েছে, মাঝিওকে মুখ মারি দিয়েছে। তোমাকে ক্ষমা করতে মা, পুত গোড়াতে পড়ছি।
आसु आजी आउ लेट करी हबनी जल्दी जल्दी काम छाड़बा हबो ମୁଁ ବି ଆଉ ଲେଟ୍ କରିବାକୁ ଚାହୁଁନି ମାଡ଼ ହବ ଭୟଙ୍କର ମାଡ଼ माटो की माटो ତାର ଭିତରୁ ଯିବା କାମଟା ଶୀଘ୍ର ସାରିଦେବ काम छाड़िया କଥା कहजो कोन काम छाड़िया କଥା कहजो कहला ओहो बुझली सांग ही लाट्रिन सफा करबा तो विश्वास करो 8 दिन होला से लाट्रिन सफा हैनी भारी उषुमळा गंध होउची ए जो मझिरे मझिरे तो वर्षा हे जाउनी ना आहुरी दुर्गंध होउची छी छी मालो କଣ କହିଲୁ ମୁଁ ତ ଲାଟିନ୍ ସଫା କରିବି आ मोर तो तम पाखरे किछि काम नहीं କାମ ଅଛି ନା ମୋର କାମ ଅଛି ନା ତୁ ବିଶ୍ୱାସ କର कोन ଯେପଟେ ତୋତେ ଡାକ୍ତର ବାବୁଙ୍କର ଦେଖିଛି हां ମୋ ଦେହଟା ସିଲସିଲ ହେଇଯାଉଛି छे तमे ते तळ लेबुल लोक मु आजी जानिनी ମୋର ସେ ତଳରୁ ଆରମ୍ଭ କରିବି माने तमे भिलियन आर्टिस्ट हीरोइन आर्टिस्ट के देखले तम देह कोन हे जिबा कथा आ तमे कॉमेडी आर्टिस्ट के देखले तम देह काहे कोन हे ମୁଁ जाउची ସବୁ ଚଳେଇ ଦେବି चले देबो ଭାଗବତରେ କଣ ଲେଖା ଜାଣିନୁ चले खाइ ଆହାରେ ଭଲ ମନ୍ଦ ନାହିଁ हां ଯେସ୍ତାନେ ଯେମନ୍ତ ମିଳୁଛି ମୁଁ ସବୁ ଚଳେଇ ଦେବି सतर तुम चले देबो मोर जम विश्वास ବିଶ୍ୱାସ କର ମୋ ଇତିହାସ ପଢିନ ବୋଧେ ଆଉ कोन पढिले ଶୁଣିବ ମୋର ଗୋଟେ ବଡ଼ ଗପ ଅଛି କହିଲେ ଦେଖିଆ कोन गप अछि ମୁଁ ତ ଗାଁରେ ରହୁଥିଲି ମୁଁ ମୋ ସାଙ୍ଗ ଆମ ହାଟ ପଡ଼ିଆରେ ବସି ଗଞ୍ଜେଇ ଟାଣୁ ହେଲା ହଠାତ୍ ଦିନେ ଗଞ୍ଜେଇ ଟାଣୁଛୁ ସେ ଚାଳିଆ ଭିତରେ ବସି ଗଞ୍ଜେଇ ଟାଣୁଛୁ ବର୍ଷା ହେଲା ଗଞ୍ଜେଇ ଦଳ ଚାଲିଥାଏ ବର୍ଷା ଛେଚୁଥାଏ ଦଳ ସରୁ ନଥାଏ ବର୍ଷା ଛାଡ଼ୁ ନଥାଏ ଏ ହାତଟା ଧରିକି କହିବ ନନେ କହି परिबो ना ବସ୍ ଏ ଯୋଉ ସ୍ପ୍ରିଟଟା ଟିକେ ଉତ୍ତରିତ ହେଉଛି ହେଲା କି ଗଞ୍ଜେଇ ଦଳ ଚାଲିଥାଏ ଦଳ ସରୁ ନଥାଏ ବର୍ଷା ଛାଡ଼ୁ ନଥାଏ ଦଳ ସରୁ ନଥାଏ ବର୍ଷା ଛାଡ଼ୁ ନଥାଏ ହଠାତ୍ ମୋ ଆଗରେ ଉଭାନ ହେଲେ ये लो ओ बुझली बाबा भोला शंकर दंडा माने कि ना ନା आ किए ଉର୍ବଶୀ पार्वती ସ୍ୱର୍ଗ ଅଫିସର ଅପସନି ମୁଁ ତ ଦେଖିବାର ଆଶ୍ଚର୍ଯ୍ୟ ହେଇଗଲି ତାପରେ କଣ ହେଲା ବାହାରେ ବର୍ଷା ହଁ ଗଞ୍ଜେଇ ନିଶା ସାମ୍ନାରେ ନିଶା ମହାରଣା ଛି ତାକୁ କହିଲେ ଖାଲି ଚେହେରା ମାଡ଼ ହଉଛି ତ ଏକା ଖାଇଛୁ ମାଟ ପୁଣି ଖାଇବ ମୋର ସିଏ ଦରକାର ନାହିଁ ଯେ ଦରକାର ମୋର ସେଇ ଦରକାର ଚାଲିଲା ଗଞ୍ଜେଇ ଦଳା ଚାଲୁଥାଏ ବର୍ଷା ହଉଥାଏ ମାଡ଼ ବି ଚାଲିଲା ଚାଲିଲା ରାତି ସାରା ମାଡ଼ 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 ଭୟଙ୍କର ମାଡ଼ ମୁଁ ଥକି ଯାଇ ତା କୋଳରେ ଶୋଇ ପଡୁଛି ରାତି ପାଇଗଲା ବେଳକୁ ସିଏ ମତେ ବଲ ବଲ ହେଇ ଚାହିଁଛି ହଁ ମୋ ମାଟ ଉପରେ ବେଶୀ ରିସର୍ଚ୍ଚ କରିଛ ତ ମାଟ ଦେଇଦେଇ ପୁରା ଥକି ଯାଇ ହଁ ତାମାନେ ତମେ ରାତି ସାରା ସେ ଉର୍ବଶୀ ରମ୍ଭା ପାଖେ ଥିଲା ନା ଆଉ କିଏ ଆମ ଗାଁ ଅନିମା ପାଗଡ଼ି କାନ୍ଦିଛ ଏ 6 ମାସରେ ଥରେ କଥା ଚିଚି ମାନେ 6 ମାସରେ ସେ ଥରେ ଗାଧେଇବନି ତା ଦେହରେ ଯେ ଦୁର୍ଗନ୍ଧ ବାହାରୁଛି ମାଇଲ ଚିଚି ତମେ ସେ ପାଗଳି ପାଗଳି ମାନୁନା କାମ ଚଳେଇ ଦଉଛ ଚିନ୍ତା କର କେତେ ବିକଳ ହେଇକି ରହିଛ କେତେ ବିକଳ ମୁଁ ପାଗଲିକି ଚଳେଇ କରିଛି ଏତେ ବିକଳ କାହିଁକି ହଉଛ ତମର କଣ ଅବସ୍ଥା ହବ ତମେ ସେ ପାଗଳି ସହିତ ମତେ ସମୟ କରୁଛ ନା ତ ମୁଁ ତାଠାରୁ କେତେ ସୁନ୍ଦରୀ ତମେ ଯୋଉ ହାଇ ଗାଇଜ୍ କରି ୟୁଟ୍ୟୁବରେ ଭିଡିଓ ଛାଡୁଛ Hi guys. ସେ ସମ୍ମାନ ଗାଉଳିଆ ଟୋକାଟା ଧରିକି ହାଇ ଗାଇଜ୍ ମୁଁ ଏବେ ଆସିଲି ସେଇଠୁ ତମ ପ୍ରତି ନା, ମୁଁ ସେଇଠୁ ତମ ପ୍ରତି ମୋର ଭାବଟା ବଢିଛି ଏଇ ଚାଲ ଯିବା ଭିତରକୁ ଯିବା ମାଡ଼ ହବ ଭିତରକୁ ଯିବା ଯେ ତମେ ଏତେ କଷ୍ଟ କରିକି ଆସିଛ ମୁଁ ତମ ମନରେ କେବେ ବି ଦୁଃଖ ଦେବିନି ଭିତରକୁ ଯିବି ଦଉନ ନଉନ ମାଲ ବା ତମକୁ ନୁ ତମେ ଭାବିଛ ଏ ନା ଟଙ୍କା ଟଙ୍କା 2 ବର୍ଷ ନେଇଯାଇଛି ମାଗିଲା ବେଳକୁ କଟିବାକୁ କହୁଛି ଆଉ ନାହିଁ ଆରେ କେତେ କଷ୍ଟରେ ଗୋଟେ ବିଡ଼ା ଆଣିଛି ନିଅ ଚଳିବ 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 କଣ ଦୌଡ଼ିବ ତମେ ଭାରି ଭଲ ଆରେ ଭଲ ଅଛି ଭିତରକୁ ଯାଅ ଭିତରେ ଖଟ ପଡିଛି ବେଡସିଟ୍ ଅଛି ଫଟୋ ଷ୍ଟ୍ରଙ୍ଗ ଅଛି ହଁ ବେଡସିଟ୍ ଘୋଡେଇ ଘୋଡେଇ ଶୋଇ ପଡିବ ମୋର ଭୟଙ୍କର ମାଡ଼ ନାଇଁ ମୁଁ ଜାଣିଛି ସିଏ ଗଲେ ମୁଁ ତମକୁ ଯିବି ଯାଉନ तकिया सब ଜଲ୍ଦି ଆସିବ ଆପଣ ଏତେ ବିକଳିଆ ହଉଛ କଣ କହିଲି ପରା ଯିବି ବୁଢାକୁ ବିଦା କରି ଆସେ ହେଲାଣି ମାଡ଼ पूरे दे स्वीटी ठीक तो बिना न देना
ଅଛନ୍ତି ମଉସା ଏଇ ସମୟରେ ମଉସା ସରି ପାଟିକୁ ପଶି ଯାଉଛି ମୁଁ କଣ କରିବି ଯେ ବରା ବରା ଆଚ୍ଛା ତମେ ଅବେଳରେ କୁଆଡେ ଯେ ପ୍ରେମରେ ବେଳ କାଳ ନଥାଏ ନାଇଁ ଡାର୍ଲିଂ ପ୍ରେମ ବୁଝେ ନା ଜାତି ଧର୍ମ ସ୍ଥାନ କାଳ ପାତ୍ର ତମେ କଣ ଦେଖିଲ ପ୍ରେମିକ ମାନେ କେମିତି କଣ କରିବି ବାରଟା ବେଳେ ବଣ ଜଙ୍ଗଲ ନମାନି କୁଷ୍ଠ ଭଙ୍ଗିରେ ଫୋନଟାକୁ ଧରିକି ପ୍ରେମିକା ମାନଙ୍କ ସହିତ ଗପୁଥାନ୍ତି ହଁ ଫୋନରେ ଗପିଲା ବେଳେ ମଶାମାନେ କାମୁଡୁଥାନ୍ତି ତାଙ୍କୁ ଓଡେଇବା ପାଇଁ ସମୟ ନଥାଏ କୁକୁର ମାନେ ଶିଶି କରିଦିଅନ୍ତି ତାଙ୍କୁ ଓଡେଇବା ପାଇଁ ବେଳ ନଥାଏ ମୁଁ ସେଇ ତମ ପ୍ରେମରେ ପାଗଳ ଯୋଉଠି ଦେଖୁଛି ଖାଲି ତୁ ଆଉ ତୁ ରଖ ତମର ଖାଲି ସେ ପାଣି ଚା ପ୍ରେମ ନା ଆଉ ପାଣି ଜାଣି ନା ସେ ପୁରା ବର ଉଠା ଭଳିଆ ଭଲ ଲାଗିଲା ପଳେଇଗଲେ ନା ବର ଖାଲି କଥା କାମ କିଛି ନାହିଁ ମୁଁ ଜାଣିଛି ତମେ କାହିଁକି ମୁହଁ କରୁଛ ତମେ ଭାବୁଛ ମୁଁ ଆଣିନି ଜାଣିନି ନା ଏଇ ଦେଖ ସତରେ ସୁନା ହେଲ ସତରେ ହଲମାର୍କ ସୁନା 3 ଭରି ଆଚ୍ଛା ଏଇଟା କେତେ ଟଙ୍କା ହବ 2,75,000 ମୁଁ ନିଜେ ପିନ୍ଧିବି ଭାରି ଭଲ আসলে করতে গেল ଡେରି କରନି ମୁଁ ବି ଭାରି ଭଲ ଭଲ খটো পুষা ନା ନା ଆଉ ଖଟ ଭିତରକୁ ଜମା ଯିବା କଥା କୁହନି ପୁରା ଖଟ ଭାଙ୍ଗି ଜୋରେ ହଉଛି ନାଇଁ ମ ମୁଁ ତ ତମ ପାଇଁ ନୂଆ ଖଟ ଆଣିଛି ଆଉ କଣ ଅସୁବିଧା କଣ ଆଉ ସେ କଥା କଣ କି କଣ ମୁଁ ତ କହିବି ତମକୁ ମତେ ଭାରି ଲଜ୍ଜା ଲାଗୁଛି କୋଉ ରାଖ ସେ ଖଟ ଭିତରେ ତମ ପୁଅ ଶୁଲୁ ଶୋଇଛି ତଳ ଭାଇକି ଶୋଇଛି ତମକୁ ଦେଖିଲେ ତମକୁ ଖରାପ ଲାଗିବନି ଧାନା ମୁଁ ଆସିକି ତମ ଖଟ ଉପରେ ଶୋଇଛି ବୋଲା ଇଏ କଣ ଆଜିର କଥା ନା କଣ ଆଉ? ନା 6 ମାସ ହେଲା 600 ଥର ଆସିଲାଣି ହଁ ପରା ଆସେ ଆମେ ପାଖାପାଖି ବସୁ ଗପସପ ହଉ ଚା ଫା ଟିକେ ପିଉ କେବେ ଗଞ୍ଜି ଛାଡ଼ିକି ଯାଏ ତ କେତେବେଳେ ଚଢି ଛାଡ଼ିକି ଯାଏ କେତେ ବଡ ନିମକ ହାରମ ବାପର ସିକ୍ରେଟ ଫାଇଲ ଖୋଲିକି ପଡୁଛି ହଁ ପରା ଖାଲି ନିମ ଖାଇଲ ମୁଁ ଆଜି ତାକୁ ମର୍ଡର କରିଦେବି ମୁଁ ଆଜି ତାକୁ ମର୍ଡର କରିଦେବି ମାରିଦବା ଉଚିତ ବାପ ଖାଦ୍ୟ ଉପରେ ପୁଅ ଭାଗ ବସୁଛି ଦେଖ ମୁଁ ଆଜି କଣ କରୁଛି ପ୍ରେମର ଟିକେ ବାଧା ଦେଲା ସେ ଝିଅ ଆଉ ଦିଅ ବାড়ি ବୁଝେছি ନାଇଁ ଘରେ ମନେ ଡେରା ହେଇଛି ମୁଁ ଆସୁ ଆଇ ଚାଲ କଥା କହିଲା ହବନି କାମ କରିକି ଦେଖିବାକୁ ପଡିବ ମୁଁ ତମ ଦେହ ଛୁଇଁ କହୁଛି ତାକୁ ମର୍ଡର କରିବି ଶୁଣ ଆମେ ଘରେ ଚାଲି ପୁଣି ଗୋଟେ ପୁଅ ଖାଲି କଣ ପୁଅ ପୁଅ ଝିଅଟା ଉପରେ ହେଇଯିବ ଯାଅ ପୁରା ଠିକ ଟାଇମରେ ହାରଟା ଦେଲା ଯାଅ ଆମ ବାହାଘରେ କାମ ଚଳିଯିବ ଏତିକିବେଳେ ବୁଢା ଯାଇକି ମୁଁ ଯାଉଛି ଲାଇଟଟା ବନ୍ଦ କରିଦେବି ଦି ଜଣ ଯାକ ବାଡି ହାପେଟା ହେଇକି ମରିଯାଆନ୍ତୁ ଏ ସୁଲୁ କୁଆଡେ ଗଲା ହାରମ ବାପର ସିକ୍ରେଟ ଫାଇଲ ଖୋଲିକି ପଡୁଛୁ ଆଜି ତୁ ମଲୁରେ ହାରମ ଚା ମତେ କହୁଛୁ ମାହାନ୍ତି ତୁ ଭାବୁଛୁ ମୁଁ ଡରିକି କହିଲା ମୋ ପୁଅ ସିଲୁ ଆସିକି ତା ଘଟ ଉପରେ ଶୋଇକି ଶୋଇକି ମୋ କହିଲା ମୋ ତା ଘଟ ଉପରେ ମୋ ପୁଅ ଆସିକି ଶୋଇ ମୁଁ ମୋ ପୁଅ ଭାବିକି ଆପଣଙ୍କୁ ପିଟୁ ଥିଲା ସେ ଶୋଇକି ଗୁଡାକୁ ତାକୁ ଆପଣ ପଚାରି ଶୋଇଲେ ମୁଁ ଏଇଠି ଆପଣ ଶୋଇକି ତା ଧୁଲୁ ବାଦଲ
ଚେହେରା କହୁଛି ଆଉ କଣ ସେ ଯୋଉ ଚେଚୁଛି ତୁ ଦେଖିଛୁ ମିଳନ ତ ଦେହ କଣ ଭାବୁଥିଲି ମୁଁ ଦୁର୍ବଳ ହେଲା କଣ ଚେହେରା କଣ ଆଁ? ତାଙ୍କର କଣ ମତେ ବାହା ହେବା ପାଇଁ ଯୋଗ୍ୟ ନାହିଁ କି ଦୁଇଟା ବାଗ ଦୁଇଟା ନାହାନ୍ତି ଏବେ ଯିଏ ମୋ ପାଇଁ କରୁଛନ୍ତି ଆସି ଅପେକ୍ଷା କର ଶ୍ୱଶୁରଟି ଖୁବ୍ ଶୀଘ୍ର ଖେଳିବ ନାତି ଓ ନ ଦେଖି କ୍ୟା କହୁ ଚାଲୁ ତ କି ତମ ଫୋନ କହିବା ପଡିବ ବାହାର ଫେରା ବାହାର ଫେରା ଲୋ ବାହାର ଦେ ଛୋଟ ଲୋକ ଭିକାରୀ ଭଳିଆ କଣ ହଉଛ କଣ ମୁଁ ଭିକାରୀ ତମେ ମୋର କଣ ହବ କହିଲ କଣ ଶ୍ୱଶୁର ମୋ ଛୁଆ ହେଇଗଲା କଣ ଏଇଟା ଭାବୁନ ଏଇଟା ବହୁ ଦେଖା ମୁଁ ଛୁଆ ଦେଇଛ ମାନେ ନା ତମେ ଯାଇ କେମିତି ଭାବୁଛ ତମ ଠାରୁ ନା ତାଙ୍କର ବହୁତ ବଡ ତାଙ୍କର ତୁ କେମିତି ଦେଖିଲୁ ଓହୋ ତାଙ୍କ ଦିଲ୍ ଖାତେ ଖାତେ କେମିତି ବଡ଼ ତୁ ଜାଣିଲୁ ସିଏ ତ ଦେଇଛନ୍ତି କାହିଁ ମାଗୁନାହାନ୍ତି ସେ କଣ ଦେଖିଲୁ ଦେଇଛନ୍ତି ନା କଣ ଦେଖ ଏଇ ଦେଖ ये साड़ी बाबू तमने भी पीड़े नहीं छो ତାଙ୍କର ମାଡ ଉପରେ ଭାରି ବିଶ୍ୱାସ आलो बा ओरे कथा कहबी तू सुनिबो आज तू घरକୁ ଯିବୁନି आलो ଭଲ ସାରା ସାରା ବୁଲି ଗଲେବୁ ଚାलो ତୁ ଯୋଉ ଡାଳ ଧରୁଛୁ ସେ ଡାଳ ଭାଙ୍ଗି ଯାଉ ଏ ସାଣି ବାବୁ ତମେ ଯୋଉ ପାଗଳି କଥା କହୁଥିଲ ସେ ବଞ୍ଚିଛି ନା ମଲାଣି ଏ ଯୋଉ ମାଡ ଖାଇଛି ସେ ମରିଗଲା କୋଉଠି ମାରା ଆଜି ବଲବା ତାକୁ ପୋଡ଼ିଲେ ନା ପୋତିଲେ ସେମିତି ପଡିଛି କୋଉଠି ପଡ଼ିଛି ଆଉ କଥା ଦରକାର ମହାନ୍ତି ସୁଇଟି ତମ ଘରକୁ ଆସିଲେ ଯେ ଏକଦମ ବଢିଆ ହେଲା କେମିତି ଆମ ଭିଡି ପୁରା ଫାଙ୍କା ହେଇଗଲା ସେ ସାଗରିକା କଥା ତୁମେ ଛାଇ ବଳିଥିଲା ଆମର ଅସୁବିଧା ହଉଥିଲା ସେଠିକି ଆସିଲା ଭିଡି ପୁରା ଫାଙ୍କା ଆମେ ମୋ ଭାଇ ପାଖରୁ ବହୁତ ଟଙ୍କା ଦେଇଛି ତାକୁ ମାରିବା କିନ୍ତୁ ସନ୍ଧ୍ୟାର କିଛି କରିପାରିଲନି ତା ପିଲାଟା ଜନ୍ମ ହେଲା ପର୍ଯ୍ୟନ୍ତ ତା ଚର ବେଶୀ ଭିତରକୁ ପ୍ରବେଶ କରୁଛି ତମାନଙ୍କ ଉପରେ ଭରସା କରି ମୋତେ ଶେଷରେ ଦାଣ୍ଡରେ ଭିକ ମାଗିବାକୁ ହବ ସାଗରିକା ମୋ ସମ୍ଭବ ସାହାରୀ କେବି ଭୋଟ ମୋ ଚାହାଣୀ ତାପରେ ପଡେ ମୋ ଚାହାଣୀ ବଦଳି যায় ତା କାହାଣୀ ସେ ସନ୍ଧ୍ୟାରେ କାଲି ଏଣ୍ଡଟା ଭାଇଲା କିନ୍ତୁ ସନ୍ଧ୍ୟାକୁ ମାନେ ରିକ୍ସ ଅଛି ସନ୍ଧ୍ୟା ବଦଳ ତା ଛୁଆଟାକୁ ମାରିଦେଲେ ବଢିଆ ହବ ସନ୍ଧ୍ୟା ଆପେ କରୁଛୁ କିନ୍ତୁ ହୁସିଆ ମୋ ରାଜୀବନ ଏ ବିଷୟରେ କିଛି ବି ଆଉ ଶୁଣିବାକୁ କିଛି ପାଇବିନି ସେ ବିଷୟରେ କିଛି ବି ଶୁଣିବାକୁ ପାଇବନି ତାହେଲେ ତମ ଦିଜଣଙ୍କ ସହିତ ମୋତେ ବି ଗୋଟେ ଧାରେ ଠିଆ କରି ଗୁଳି କରିଦେବେ ଗୁଳି ଆରେ ତମ ମଣିଷ ମାର ନୁହଁ ତମ ଭଗବାନଙ୍କ ଅସ୍ତ୍ର ପାହାର ଦରକାର ତମେ ଏ ଚଣ୍ଡାଳ ପୁରା ନିଷ୍ପାପ ଶିଶୁକୁ ମାରିବା ପାଇଁ ତମେ ଚକ୍ରବ୍ୟୂହ ତିଆରି କରୁଛ ତୋର କଣ ପାରିବନି କେବେ ବି ପାରିବନି ସେଦିନ ସେ ନିଷ୍ପାପ ଶ୍ରୀକୃଷ୍ଣକୁ ମାରିବା ପାଇଁ ମହାପ୍ରଭୁ କଂସ ବି ମସୁଧା କରିଥିଲା ଏ କ୍ଷେତ୍ରରେ କଣ ହେଲା କଂସ ମଞ୍ଚାରୁ ତଳୁ ପଡି ମଲା ତୋ କଂସ ମଞ୍ଚା ଭାଙ୍ଗଲା କହୁଛୁ ମଞ୍ଚା ଭାଙ୍ଗିକି ଭାଙ୍ଗଲା ଜାଣିଛୁ ନା କାଇଁ ଗୋଟେ ଧରଣା ବାଁସରେ ମଞ୍ଚା କରୁଛୁ ହଁ ସେ ମଥୁରାର ରାଜା ଧଡା ବାଉଁଶରେ କରିଥିଲା ଏ ମଞ୍ଚ ସିଂହବାହିନୀ ମଞ୍ଚ ଖାଲି ଷ୍ଟିଲ୍ ଏ ଭାଙ୍ଗିବନି ତତେ ନାଟମନେ ତୁ ଏତେ ପୁରାଣ ଶୁଣୁ ଏ ମାମୁ ମୁଁ କାଳେ ଶୁଣିଛି ତମର ଏ ଲେଖାଯୋଖା ବଣଜା ସୂର୍ଯ୍ୟ କାଳେ ସନ୍ଧ୍ୟାର ପ୍ରେମିକ ଥିଲେ ଥିଲା କଣ ये टैंक चाली कर जोर के कुछ बस्ती କଣ କହୁଛ ଏବେ ମୁଁ ସନ୍ଧ୍ୟା ପଦରେ ଛାଇ ବଳି ପଡିଛି ମୁଁ ଭାବୁଥିଲି ସନ୍ଧ୍ୟାର ଛୁଆ ପିଲାଣି ପ୍ରେମ କରୁଥିବ ନା ଗରମ ହଜାରେ ଗୁଣ ବଢି ଯାଇଛି ଆଚ୍ଛା ମାମୁ ସନ୍ଧ୍ୟା ପିଲାର ବାପା ଏଇ ବାପୁ ନୁହେଁ ଏ ମ୍ୟାଡାମ ए वो भाग जानी सुन କାଇଁ ये जो हम संध्या किया जो फसल हसुने से जोनी हम ମାମୁ ତମେ ଏମିତି ପ୍ରଶ୍ନ ମତେ କେମିତି ପଚାରି ପାରୁଛ या को तारा को मिसियो ଶୁଣ କଣ କହୁଛୁ ସନ୍ଧ୍ୟା ପିଲା ଏଇ ସୂର୍ଯ୍ୟ ସୂର୍ଯ୍ୟ ଚାହୁଁଛୁ ସନ୍ଧ୍ୟା ପିଲାଟା ଡାକ୍ତର ବନ୍ଧରେ ବଡ ହବ ସନ୍ଧ୍ୟା ଆଉ ତା ଛୁଆ ଏଇ ସୂର୍ଯ୍ୟ ଡାକ୍ତର ବନ୍ଧ ସବୁ ସମ୍ପତ୍ତିର ମାଲିକ ହଉଥାଏ ତାହେଲେ ସନ୍ଧ୍ୟା ଛୁଆଟା ମରିବ ଆଜିରେ ସେ ଛୁଆ ମରିବ ତାକୁ ଯେତେ ଶୀଘ୍ର ମରିବା ଦରକାର ତମ ଅଳ୍ପ ସେ ଛୁଆ ମରିବ ଆଇ ଜାଣିକ ଯାହା ଭାବୁଛ କଥାଟା ସେଇଆ ନୁହଁ ସେ ପିଲାଟାକୁ ମାରିଦେବ ତ ତମେ ନିଜ ହାତରେ ନିଜ ବଂଶଟାକୁ ବୁଡେଇ ଦେଇଦେବ ସହିତ ସମାନ ସେମିତି ଭୁଲ ତମେ କରନି ହଁ ଭୁଲ କରିଛି ଏଇମାନଙ୍କ ଉପରେ ଭରସା କରି ମୁଁ ଭୁଲ କରିଛି କିନ୍ତୁ ଆଉ ନୁହଁ ସେ ପିଲା ମୋର ଶତ୍ରୁ ନୁହେଁ ତାକୁ ବାସ୍ତରୁ ହଟାଇବା ଦାୟିତ୍ୱ ମୋର ମରିବ ସେ ଛୁଆ ଅଳ୍ପ ମରିବ ଶୁଣ ସମସ୍ତେ ସନ୍ଧ୍ୟା
সম্মান করে কিছু করি না পারে বলে ମୁଁ ତମମାନଙ୍କୁ କେବେ ବି ଛାଡ଼ିବିନି କୋର୍ଟର କାଠଗୋଳ ଭିତରେ ଠିଆ ହେଇ କହିବି ବିରାଟ ସନ୍ଧ୍ୟାର ଛୁଆକୁ ଏଇ ସାଗରୀ କାଶୀ ନା ମାରିଛି ତାକୁ ସାହାଯ୍ୟ କରିଛି ସମ୍ଭବ ସାହାଣୀ ଆଉ ମୋ ମାମୁଁ ସତ୍ୟାନାଶ ମହାନ୍ତି ଏମାନଙ୍କୁ ଫାଶୀ ଖୁଣ୍ଟରେ ଚଢ଼େଇ ଦିଅନ୍ତୁ ନା ଏମାନଙ୍କୁ ଫାଶୀ ଖୁଣ୍ଟରେ ଚଢ଼େଇ ଦିଅନ୍ତୁ ଆପଣ ଏବେ କିଳା ନିଅନ୍ତୁ ଆରମ୍ଭ କରିଲା ଫଳ ପାଇ ପ୍ରାଣୀର ଅବସ୍ଥା ଭୁଞ୍ଜଇ ମାମୁଁ ସାଙ୍ଗରେ ଯିଏ ରାଗ କି ବାହାରେ ସେ ଖା ଆମ ମୋ ଫଳ ଦେ ବାପ ମା ଛୁଆ ଗୋଟାଏ ହେଇଯିବ ଆଉ ଆମକୁ ଦଣ୍ଡର ଭିକାରୀ କରିଦବ ରାତି ଅଛି ତ ଦିନ ଅଛି ପାପ ଅଛି ତ ପୁଣ୍ୟ ଅଛି ଧର୍ମ ଅଧର୍ମ ପାଇଁ ନ୍ୟାୟ ବି ଅଛି ମରିବ ତମେ ସମସ୍ତେ ମରିବ ମରିବ ସମସ୍ତେ ଗୋଟେ ରୁମରେ ପକେଇଛ ଛାଣିକା ଭୋକ ମାସ ରହିଲେ ଛଟପଟ ଯାଇକି ମରିବ ଯାଇଯାଅ ହଁ କହ କଣ ହେଲା ସେ ବେଡରେ ନାହିଁ ସମସ୍ତେ କୁହାକୁହି ହଉଛନ୍ତି ଆମ ଗାଁକୁ ଶେଷ ବର୍ଷ ପଳେଇଲାଣି ଆମେ ଯିବା କେମିତି ରାତି ପାହୁଚଣା କରିବା ହଁ ମ ଡାକ୍ତର ବାବୁ କହିଲେ ଆଉ ଚେକଅପ୍ ପାଇଁ ଆସିବାକୁ ପଡ଼ିବନି ତାହା ମୁଣ୍ଡରେ ଗୋଟେ ଚିନ୍ତା ନାହିଁ ଗୋଟାଏ ବି ଗାଡ଼ି ଦେଖାଯାଉନି କି ଛାଡ଼ି ବି ମଣିଷ ଦେଖାଯାଉନାହାନ୍ତି ଏଇଠି ତମେ ପୁରୁଷ ପୁଅଟି କରୁଛ କଣ ଯେ ଘର କାହିଁକି ଲାଗିବ ତମେ ଏଇଠି ଟିକେ ଶୋଇପଡ଼ ମୁଁ ତମ ଗୋଡ଼ ପାଖରେ ବସିଛି ଏମିତିରେ ବାହାରି ମତେ କହୁଛ ନାଇଁ ନାଇଁ ଶୁଣ ତମେ ଟିକେ ରେଷ୍ଟ ନିଅ ଇଏ କିଏ ରେ ମା ଏତେ ଆଲୁଅ ତତେ ଦେଖାଯାଉଛି ଯେ ବୁଢ଼ା ବୁଢ଼ୀ ଦିଟା ଗୋଟେ ପିଟି ହେଇଯାଉଛୁ ମତେ ବଞ୍ଚେଇ ଦିଅ ମତେ ବଞ୍ଚେଇ ଦିଅ ଓକେ Emma, non puoi vedere tu. Ah? Che ci come te? Poi non. Allora tu vuoi mai te tanto. Allora nada. Te fuori dal te. ନାଇଁ ବାବା ତମେ ସେମିତି କୁହନି ସେମିତିରେ କୋଉ ଜନ୍ମରେ କିଏ ପାପ କରିଥିଲେ କି ନାଇଁ ଏ ଜନ୍ମରେ ମୁଁ ବହୁତ କଷ୍ଟ ପାଇଲିଣି ବହୁତ ଯନ୍ତ୍ରଣା ପାଇଲିଣି ଆଉ ମୋତେ ଅଭିଶାପ ଦିଅନି ମୁଁ ଟିକେ ବଞ୍ଚିବାକୁ ଚାହେଁ ଶାନ୍ତିରେ ନିଶ୍ୱାସ ମାରିବାକୁ ଚାହେଁ ବେକରେ ତୋ କାନରେ ତୋ ଉଠରେ ଏସବୁ ଚିହ୍ନ କିଏ ଚିହ୍ନ ରେ ମା ଏସବୁ କେମିତି ହେଲା କାଳ ଅନ୍ଧାର ରାତି ଯୋଉ ରାତିର ଆୟୁଷ ଅୟୁକ୍ତ ବର୍ଷ ପୂର୍ବ ଆକାଶର ସୂର୍ଯ୍ୟ ବି ସେ ରାତିର ଅନ୍ଧାରକୁ ହଟେଇ ପାରେନି ସେ ରାତିକୁ ଭୟ କରି ଋତୁମାନେ ପଳାତକ ସାଜି ପଳେଇ ଯାଆନ୍ତି ଯେ ଆଉ ଫେରିବାର ନାଁ ଧରନ୍ତି ସେ କାଳ ଅନ୍ଧାର ରାତିରେ ଜଣେ କିନ୍ତୁ ଆସେ କବାଟ ପିଟେ ଠକ୍ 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 କବାଟ ପିଟେ କିଏ ପିଟେ ରେ ମା କାଳ କବାଟ ଖୋଲି ମୋ ପାଖକୁ ଆସେ ସେ ମୋ ପାଖରେ ପହଞ୍ଚିଲେ ଏ ଘର ଭିତର ବାୟୁମଣ୍ଡଳ ତାତି ଯାଏ ସେ କାଳ ପୁରୁଷର ନିଶ୍ୱାସ ପ୍ରଶ୍ୱାସ ଗୁଡ଼ା ମୋ ଦେହରେ ହିମାଳୟ ପରି ପଡ଼େ ମୁଁ ଚିତ୍କାର କରି କହୁଥାଏ ଛାଡ଼ି ଦିଅ ମତେ ଛାଡ଼ି ଦିଅ ମତେ
ये सही सुना बेटा जे गोटाई चोटरे खजूर गछ दी गण करतो चारि चोटरे धरा सही होतला के तो बड़ पाव होछ एबे बिसे कटुटा बाटू ता पानी को थरे घछि देले चक चक कौन के देखा पुरुष के तते गोटाई घरे पुरई ये बलात्कार करतला कह ना माने ओरे वो से काला पुरुष ना मते गोटाए घर भितर रखी बारंबार बलात्कार କରୁଥିଲା ଛାଡ଼ିବିନି ମୁଁ ତାକୁ ସେ ଜାଣିନି ମୋ ପୁଅ ପୋଲିସ ଅଫିସର ସେ ଚାହିଁଲେ ତାକୁ ଗୋତାଡ଼ି ଆଣି କାଠ ଗଡ଼ାରେ ଛିଡ଼ା କରିଦେବ ଆଉ ମୋ ଅପା ବାହାରି ଯାଇଛି ମୋ ଅପା ବାହାରି ଯାଇଛି ସେ ସୂର୍ଯ୍ୟବାଇକୁ ବାହାରିଛି ନା ଯାଉ ଏତେ ଦିନେ ଠାକୁରୀ ମୋ ଡାକ ଶୁଣିଛନ୍ତି ମୋ ଅପା ସୂର୍ଯ୍ୟବାଇକୁ ବାହାରି ସୁଖରେ ଘର ସଂସାର କରୁଛି ହେଲେ ମୁଁ ତୁ ମୋ କନିଆ ହବୁ पड़े मो चाहनी बदली जाए ता कहानी छो कहानी है बे बता पानी हसिया सब सहाणी आज मु एका नाही मो पाखरे मो बापा बाबा अछंती हां तो बापा तो दारासी बापा छोटे पकेबो सती के रे पुलिस ऑफिसर सचिन बेहरा रो सानो भौणी मो काउनी पुलिस ऑफिसर सचिन बेहरा रो सानो भौणी कोने पुलिस ऑफिसर भौणी को इज्जत ना देती तू जो भूल करछो सेति पर से तो फासे गुंडा ने छुलाई देबो सीमा बेहरा सी तिनी मातो मो पर मातो मोर भूल ହେଇଛି मते क्षमा कर दियो मो जीवन एमिति भूल करबिनी मु प्रायश्चित କରିବାକୁ ଚାहे आश्चित मो मंचକୁ ଯାଉନି ତମେ ଯାହା କର ମୁଁ ସେୟା ମାନିବି ତୋତେ ତା ପାପର ଫଳ ଭୋଗିବାକୁ ହବରେ କା କଣ ଭୋଗିବି ଭୋଗିବୁ ମରିବି ହଁ ଅରେ ନାଟ କରିବ କିଏ ନାଟ ତ ନାଟ ଛଡେଇ ଦେ ମୋର ଭୁଲାଇକି ଉଠି ବସଉଛି ଓ ପୁଅକୁ ଜାଣି ତୁ ସାଡେ ଥାଉ ହେଲାନି ମନ ବୁଝିଲାନି ନା ଏତେ କଷ୍ଟ ପାଇ ମନ ବୁଝିଲାନି ମରିଯିବି ଆଉ କଣ ମୁଁ ନିଜ ମରିବିନି ଚୋରି ଆଣିଛି ତମ ଝିଅ ମୋ ପେଟରେ ଭୁସୁ ଭୁସୁ କରି ଭୂତ ମୁଁ ମରିଛି ନିଅ ଆଜି ଝିଅକୁ ବୁଝା ମତେ ମାରିଦବ ନିଅ आई के भर कर चुका धर सचुरी तोर का साथी कथा देखो ନିଅ ନିଅ ସୀମା ତମ ବାପାଙ୍କୁ ତା ମାନ ମୋ ପେଟରେ ଘୁଷ ଦିଅ चलो धर सचुरी ମୁଁ ମରିବାକୁ ଚାହେଁ ମୋ ମା ମତେ ମାରିଦିଅ बच्चे को जाऊंगी मौसा ए मौसा दियो ହଉ ନେନା ପେଟେ ଦେଖି କେତେ ଛୋଟା ଗାଳି ଆହୁରି ବହୁତ ଖେଳ ଅଛି ଆଉ ଅଛି ଆହୁରି ଅଛି ଖେଳ କଣ ହେଲାଣି ନିଅ ହଁ ମୁଁ ମରିବି ନିଅ ମଞ୍ଚକୁ ତାପରେ ଖେଳ ମୋ ପେଟରେ ଘୁଷ ଦବ ଏଥିରେ ଘୁଷ ମଝିକି ଯା ଝିଅ ଉପରେ ପଡ଼ିଲା ମୋ ଚାହାଣୀ ଏବେ ବଦଳି ଯିବ ତା କାହାଣୀ ଓ ଝିଅଟା ତ ମରିବ ଯଦି ଏ କଥା କାହା ପାଖରେ ପ୍ରଚାର କିଏ କାହିଁକି ମାଇଲା କେମିତି ମାଇଲା ତୋ ପୁଅ ଗାଡ଼ି ଉପରେ ମାଡ଼ ହବ ମାଡ଼ ଭୟଙ୍କର ମାଡ଼ ହବ
ଝିଅକୁ ମୁଁ ମାରିଦେଲି ମୋ ଝିଅକୁ ମୋ ବାପା ମାରିଦେଲା କଣ କରୁଛନ୍ତି? ସତ୍ୟତା ମୋ ଝିଅ ସୀମାକୁ ମାରିଦେଲା ସୀମା ତମେ ହଜି ଯାଇଥିଲା ତ ସାନ ये से हराम दादा ये मैं होने की दी वो तो अत्याचार करছি कहो कैसे সম্ভবশালী মানে সাথে গেলে সে ডক্টর সম্ভবশালী হারাম দাদা নিশা ইঞ্জেকশন দেই তো ভৌনিকি নেই গুড়া হদালিয়া কোথরে ভিতরে রখিদিলা খালি রখি নদিলা মো বা সত্যালা সমাজ দিগুদিরা বলি অসির বিধবা বলি বাহারକୁ সপ্লাই କରୁଥିଲା ये সম্ভবশালী সে সম্ভবশালী শুনো সে ডক্টর সম্ভবশালী হাতরে তোমার স্ত্রী সাগরিকা গোটে গাধর বন্ধেরি খুব কম দিন থেকে তোমার স্ত্রীকে হাত করি তোমাকে সে জীবনু মানি দেব बहुत ही सामने करो वो फलो वो जानिছি তুমি বালতে যাচ্ছ আরে তোমার স্ত্রী পছন্দ তোমার স্ত্রী সে আগে সম্ভবশালী প্রেমিকা আগে সিজুয়া কলেজ স্টাফ লোক বলুতলা তার প্রমাণ রখিছি ওই মধ্যে সাঙ্গা সাঙ্গে মোবাইল খুলি দেখে নিজ ভৌতিক আত্মার শান্তি পাই নিজ ফলিদিলা ফলমল ফাঁসি কল যাও ଛାଡ଼ିବିନି ଯୋଉମାନେ ମୋ ଭଉଣୀକି ଛାଡ଼ି ଦେଇଛନ୍ତି ଯୋଉମାନେ ମୋ ସହିତ ବେଇମାନି କରିଛନ୍ତି ମୋତେ ଗୋଟି ଗୋଟି କରି ଫାଶୀ ଖୁଣ୍ଟରେ ଛୁରାଇନି ମାରିଦେବି ସମସ୍ତଙ୍କୁ ଆଚ୍ଛା ମୋ ଶାନ୍ତ କୋଉଠି ମୁଁ ଜାଣିନି ମୋ ଝିଅକୁ ନେବି କେବେ କୋଉଠିକି ନେବି କେମିତି ନେବି ତମେ ନୁ ବାପା ମୋ ଭଉଣୀକି ମୋ କାନ୍ଧରେ ମୁଁ ମଶାଣିକି ନେବି ମୁଁ ତାକୁ ମଶାଣିକି ନେବି भगवान अच्छा और तू कहून ए घर मु कौन पे लगे ए घर तो मु काम से डाक्टर बाबू का शर्त अनुसार ताको पागल को भल हवा पर्यंत मु ए घर रहबी ताको पुआ तो भल ए घरे मु कौन करबी आ तम पुआ तार कौन हबो तार कौन जेते दिन जे पारिबी सेते दिन जे ताको मो पाखरे रखिबी जेते दिन जे मां खीर ता पेट पूरी करूथो मार कोन त कनी ताको खरा वर्षा शीतल रक्षा करि परथो सेते दिन जे से मोर आ जो दिन ता भूख बढ़िबो से दिन नै कोन शास्त्र मरे नले मंदिर बेठारे सोईते चली आसीबी बाबुआनी तमे प्रकार नारी माही एमिति कथा भाबुछ केमिति आ कोन करबी तू कहनु भाई रो भौणी हिसाब रे मो बयस करे बापर झियो हिसाब रे मो प्रेमिक को करे घर रो बड़ झियो हिसाब रे मो चौबन को बंद पके प्रतिज्ञा प्रतिश्रुति रो दही देई मो इज्जत नीलाम हिला परे भी मु चुप रही आ जे मो इज्जत नीलाम करी मते मातृत्व प्रदान करे से जते बळे आज कहउचंती मो छुआर बापा सी नु से तबे मैं घरे रही कोन करबी सानु बाबू बोला देखो तो सानु बाबू केमिति एरिके छुआ को बापाने धरि के चल जाउचंती घर बाहर की अच्छा इते देखिला कलाहांडी मेघ आसिलानी वर्षा हवा ऊपर ए समय छुआटा धरि के बाहर गले कम मु कोन करबी ता पछ पछ छता धरि के जिबी नाइ सानु बाबू मु को बोलती कहू जुरा जाइठो से जेते शीघ्र घर चली जीव सेते घर मोर छटिके शांति रे निश्वास हाँ सियोर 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 अने बे संध्या बगे तमन काम को
ସମସ୍ତେ ବଡ଼ ଲୋକ ତମ ପାଖରେ ପଇସା ଅଛି ପୁଣି ସନ୍ଧ୍ୟାବେଳେ ଗୋଟେ ଗରିବ ଝିଅକୁ କିଣି ଆଣିବ ବାବା ବାହା ହବ ପୁଅ ତାକୁ ବଳାତ୍କାର କରିବ এই যে কথা কইবার সীমা লঙ্ঘন করে যাচ্ছ তো ତମେ ବି ପାପ କରିବାର ସୀମା ଅବଲମ୍ବନ କରିଯାଉଛ ସନ୍ତୋଷୀ ନା ଏ ସନ୍ଧ୍ୟା ତମ ପାଇଁ ମଦ ନଥିବା ଖାଲି ବୋତଲ ହେଇପାରେ କିନ୍ତୁ ପିଲାଟାର ତମ ପାଇଁ ଅମୂଲ୍ୟ ସମ୍ପଦ ନୁହଁ ଏତେ ମେନ୍ ତମେ ମୁଁ mean ୟୁ ଆର୍ ସେଲଫିଶ ସମ୍ପର୍କ ବୁଝୁନଥିବା ନାରୀଟାକୁ ପୋଷ୍ଟମର୍ଟମ କରି ଡଷ୍ଟବିନ୍କୁ ଫିଙ୍ଗି ଦେଉଥିବା ତମେ ଗୋଟେ ଯୌନ ବିକାରଗ୍ରସ୍ତ ରୋଗୀ ମାର ଆହୁରି ମାର ମାରି ମାରି ମତେ ଶେଷ କରିଦିଅ ଆଉ ଦେଖ ତମ ଭଉଣୀର କୁଣ୍ଡା ମାନେ ମତେ ମାରି ମାରି କଣ କରିଛନ୍ତି ମୁଁ ଜାଣେ ହୁଏତ ସେମାନେ ମତେ ମର୍ଡର କରିଦେଇ ପାରନ୍ତି କିନ୍ତୁ ମୁଁ ତମ ହାତ ଯୋଡ଼ି ଅନୁରୋଧ କରୁଛି ସନ୍ଧ୍ୟାକୁ ମୋ ସନ୍ଧ୍ୟାକୁ ଏମିତି ଅସହାୟ କରିଦିଅ ନା ପ୍ଲିଜ ମୋ ସନ୍ଧ୍ୟା କଣ କହିଲି ମୋ ସନ୍ଧ୍ୟା ଆଚ୍ଛା ସନ୍ଧ୍ୟାରେ ତୁ କଣ ହବ ମୁଁ ପଚାରୁଛି ସନ୍ଧ୍ୟାରେ ତୁ କଣ ହବ ବାବା ଭାଇ ନା ଆଉ କିଏ ସନ୍ଧ୍ୟା ମୋ ପ୍ରେମିକା ଯଦି ସନ୍ଧ୍ୟା ତ ପ୍ରେମିକା ତାହେଲେ ମୁଁ କହିବି ସେ ପିଲାର ବାପା ତୁ ନୁହଁ ତ ତମେ ଏଠି ଯାଅ ମୁଁ ତମକୁ ହାତ ଯୋଡୁଛି ତମେ ଏଠୁ ଚାଲି ଯାଅ ସେ କୁଆଡେ ଯିବ ସେ ପିଲା ସହିତ ତ ପ୍ରେମିକା ବି ସାଙ୍ଗେ ଧରେ ଏଠୁ ଚାଲି ଯା ପ୍ରେମିକା ପ୍ରେମିକାର ଅର୍ଥ ତମେ କଣ ବୁଝ ସତ୍ୟସେନା ଆରେ ତମ ଭଳି ବଡ ଲୋକ ପଇସା ଥିବା ଲୋକମାନେ ପ୍ରେମିକା ଆଖିରେ ମୋଦିର ନିଶା ଦେଖନ୍ତି ଆମ ଭଳି ଗରିବ ପ୍ରେମିକ ମାନେ ପ୍ରେମିକା ଆଖିରେ ଖୁସିର ପାହାଡ ଦେଖନ୍ତି ତମ ଭଳି ବଡ ଲୋକ ପଇସା ଥିବା ପ୍ରେମିକ ମାନେ ପ୍ରେମିକା ଉଠିଲେ ଲିପଷ୍ଟିକର ଟେଷ୍ଟ ନିଅନ୍ତି ଆମ ଭଳି ଗରିବ ପ୍ରେମିକ ମାନେ ପ୍ରେମିକା ଉଠିଲେ ହସର ଶ୍ରାବଣ ଦେଖନ୍ତି ତମ ଭଳି ବଡ ଲୋକ ପ୍ରେମିକ ମାନେ ପ୍ରେମିକା ଦେହରେ କୋଣାର୍କର ସେ ଦେହ ଉତ୍ତେଜିତ ଚିତ୍ରଣଟି ଦେଖନ୍ତି ଆମ ଭଳି ଗରିବ ପ୍ରେମିକ ମାନେ ପ୍ରେମିକା ଦେହରେ ମନ୍ଦିରର ସେଇ ବୃଦ୍ଧି କରୁଥିବା ନାୟିକାକୁ ଦେଖନ୍ତି ତମ ଭଳି ବଡ ଲୋକ ପ୍ରେମିକ ମାନେ ପ୍ରେମିକା ମାନଙ୍କୁ ଛାଡ଼ୁଆ କରି ଖୁସି ହୁଅନ୍ତି କିନ୍ତୁ ଆମ ଭଳି ଗରିବ ପ୍ରେମିକ ମାନେ ପ୍ରେମିକାର ଚୋପାଇ ଲୋକ ହାତ ପାପୁଲି ରଖି ସେଥିରୁ ମୋତି ତିଆରି କରନ୍ତି ମୋତି ଆରେ ସେଇଥିପାଇଁ ତ ଆମେ କହୁଛୁ ପ୍ରେମିକାକୁ ସାଙ୍ଗରେ ନେଇଯାଉ ଆଉ ତା ପାଇଁ ମୋତିର ମହଲ କରିଦିଅ ଏଥିରେ ଅସୁବିଧାଟା ଏଇଠି ଯେ ସନ୍ଧ୍ୟା ତମ ଭଳି ବହୁରୂପୀ ଏଣ୍ଡୁଅ ନୁହଁ କଣ କହିଲୁ ଆମ ଘରେ ଠାଇ ମୋ ଭଉଣୀକୁ ଭଉଣୀ ବି ଏଣ୍ଡୁଅ କହୁଛ କାଇଁ ତମ ଭଉଣୀ କଣ ମହାସତୀ ସାବିତ୍ରୀ କେହି ନ ଜାଣିଲେ ମୁଁ ଠିକ ଜାଣିଛି ତମ ଭଉଣୀ କଲେଜରେ ପଢୁଥିଲା ବେଳେ ନିଜ ବାପ ବୟସର ଗୋଟେ କିରାଣୀକୁ ଏମିତି ପ୍ରେମ ଜାଲରେ ଫସେଇଲା କିରାଣୀ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହେଇ ମୁଣ୍ଡ ଫଟାଫଟି ଶେଷରେ ଡିଭୋର୍ସ ହେଇଗଲା ତମ ଭଉଣୀ ତାପରେ କଲେଜରେ ଗୋଟେ ପ୍ରେମିକ ସହିତ ଜେମ୍ସ ଟଏଲେଟ ଭିତରେ ବସିଥିଲା ଷ୍ଟୁଡେଣ୍ଟ ମାନେ ବାହାରେ ଲକ୍ କରିଦେଲେ 6 ଘଣ୍ଟା ପରେ ତମ ଭଉଣୀ ତା ପ୍ରେମିକ ବାହାରିଥିଲେ ଏତେ ପରେ ବି ମନ ବୁଝିଲେନି ବାହାହେଲା ପରେ ବି ये संभव साहनी सहित होटेल को जाऊची तार प्रमाण होची मु निजे सागरिका कोटेस भितर डाडी कोनी फॉरवर्ड नहीं या को मु एबे पुरी को देबी जाऊची भाई जाऊची ना मार दे प्लीज तुझे तुम एठी जाओ संध्या मो कथा तमे को जाऊछ तमे भी आत्महत्या करके नहीं संध्या नहीं आत्महत्या करिबा दरकार नहीं आज ठू एठी मु जमा आसीबी तो जीवा पूर्व गोटे कथा कही जाऊँ संध्या हीरा को बणिया मैंने चिन्हती किंतु कोईला बेपारी नुह मु आसुची आसु कौन हो चुपचाप एठू चल जा मु आसुची मो भाई को कहि दबो घर आड़े टिके बोली दे दिस बापा मो बुढ़ा बुढ़ी ही गले एबेटू सेमानकर दायित्व न हाँ ताको एक कथा भी कहि दबो मु से घरे रहूबी मो ऊपर अभिमान करी से मो बापा बुद्धीटा को घृणा करतो आ ताको घृणा करबनी एबेटू ताको दायित्व न आसुची ना और बाजू बोले सत्य सागरिका संध्या पड़े बाजी और तब के किसी खोलो दे कौन है ची रोज संध्या और जो मु पूरा पता चुप कर जाओ बोली सत्य ऐसे सागरिका अरे
ତମେ ସବୁ ଦୁଃଖ ହେଇଗଲ। ସନ୍ଧ୍ୟାକୁ ଏ ଘରକୁ ଆପଣ ଆଣିଥିଲେ। ସନ୍ଧ୍ୟା କୁଆଡେ ଯାଉଛି ସେ କଥା ଆପଣ ଜାଣିଥିବେ। ଯଦି ଜାଣିଥାନ୍ତି ତାହେଲେ ମୁଁ କାହିଁକି ପଚାରିଥାନ୍ତି? ଆମେ ଜାଣିନୁ। ଆଶ୍ଚର୍ଯ୍ୟ। ସନ୍ଧ୍ୟା ଭିତରକୁ ଯାଅ। ସନ୍ଧ୍ୟା ମୁଁ କହୁଛି ଭିତରକୁ ଯାଅ। ଦାଦି ସିଏ ଯଦି ଏ ଘର ରହେ ତାହେଲେ ମୁଁ ଏ ଘରେ ରହିବିନି। ମୁଁ ମୋ ଘରେ ରହିବାକୁ ବାଧ୍ୟ କରିନି। ଦାଦି ହାଁ? ଝିଅ ବାହାହେଲା ପରେ ଶାଶୁ ଘରେ ରହିବା କଥା। ଏ କଥା ମୁଁ ତୋତେ ବୁଝିବାକୁ ପଡିବ। ସନ୍ଧ୍ୟା ଏ ଘରେ ରହିଲେ ମୁଁ ବି ଏ ଘରେ ରହିବିନି। କୋଉ ଦିନ ତୁ ଏ ଘରୁ ଯିବୁ? ଡାଡି ତୁ ମୋ ପୁଅଟି କାହାକୁ ତୁ ଏ ଘରୁ ବାହାର କରିଦଉଛୁ? ଏଇ ସନ୍ଧ୍ୟା ଜାଣିଛୁ ସନ୍ଧ୍ୟା ତୋ ପାଇଁ କଣ କରିଛି? କେବଳ ଓଡ଼ିଶା ନୁହେଁ ସାରା ଭାରତରେ ଯେତେ ନାମୀ ଦାମୀ ସାଇକ୍ରାଟିକ୍ ଡାକ୍ତର କେହି ତ ପାଗଳାମିକୁ ଭଲ କରିପାରିବେ। ତୋତେ ଏଇ ସନ୍ଧ୍ୟା ଭଲ କରିଛି। ତା ସ୍ନେହ ମମତା ତୋତେ ଭଲ ମଣିଷ କରିଛି। ତାହେଲେ ତ ପାଗଳାମି ଯେମିତି ବଢ଼ିଯାଇଥିଲା ଏତେବେଳକୁ ତୁ କୋଉ ମେଣ୍ଟାଲ ହସ୍ପିଟାଲରେ ଥାନ୍ତୁ। ପାଗଳମାନଙ୍କ ବେଳରେ ଥାନ୍ତୁ ତୁ। ସେଥିପାଇଁ ସେ 10 ଲକ୍ଷ ଟଙ୍କା ନେଇଛି। ମାଗଣାରେ କରିନି। ଟଙ୍କା ଦେଇଥିଲା ତୋ ମା ଭୂମିକାରେ ଅଭିନୟ କରିବାକୁ, କିନ୍ତୁ ତୋ ବୁଢା ବାପକୁ ବାହା ହେଇ ତା ସ୍ତ୍ରୀ ହବାକୁ ନୁହେଁ। କେବଳ ତୋ ପାଗଳାମିକୁ ସମ୍ମାନ ଦେବାକୁ ଯାଇ ନିଜ ଅନିଚ୍ଛା ସତ୍ତ୍ୱେ ସେ ମୋ ହାତରୁ ଶଙ୍ଖା ମୋ ଠାରୁ ମୋ ହାତରେ ସିନ୍ଦୁର ପିନ୍ଧିଛି। ଠିକ ଅଛି ଠିକ ଅଛି। ହେଇ ସେ ହାତରୁ ଶଙ୍ଖା କଣ କହୁଛି? ପଳାଇ ଯାଉଛି କଣ? ଆରେ ତା ଶଙ୍ଖା ସିନ୍ଦୁର ସେଟା ଛୁଟେଇ ଦବ, କିନ୍ତୁ ତା ସନ୍ତାନର କଥା ସନ୍ତାନର ବାପା ଜାଣେ। ତାହେଲେ ମତେ ବି କଣ କରିବାକୁ ପଡିବ? ସେ ସନ୍ତାନର ଜନକ ତୁ। ଓକେ ସନ୍ଧ୍ୟା ବି କହୁଛି ସେ ପିଲାର ବାପା ମୁଁ। ଆପଣ ବି କହୁଛନ୍ତି ସେ ପିଲାର ଜନକ ମୁଁ। ସମସ୍ତେ ବି ସେ କହୁଛନ୍ତି। ଠିକ ଅଛି ମୁଁ ମାନିନେଲି ସେ ପିଲାର ବାପା ମୁଁ। ଯଦି ସେ ପିଲାର ବାପା ମୁଁ ତାହେଲେ ସନ୍ଧ୍ୟାର କଣ ହବ? ସ୍ତ୍ରୀ ହବ। ବାପାଙ୍କର କଣ ହବ? ବୋହୂ। ଶଙ୍ଖା ସିନ୍ଦୁର କାଠାରୁ ପିନ୍ଧିଛି। ଦାଦିଙ୍କର। ତାହେଲେ ମୋର କଣ ହବ? ମା। ଯଦି ମୋ ମାକୁ ସ୍ତ୍ରୀ ବୋଲି କହିବି ତାହେଲେ ଦୁନିଆ ଏ ସମାଜ ମତେ କଣ କହିବ? ମତେ କହିବ ମୁଁ ଗୋଟେ ମାତୃହରଣକାରୀ। ଆରେ ଏତେ କଥା ଶୁଣିବା ପୂର୍ବରୁ ଆଗ ଏ ପିଲାଟାକୁ ମୁଁ ମାରିଦେବି। ତମେ ସେ ଭୁଲ କରନି। ଶିଶୁ ହତ୍ୟା ମହାପାପ। ସେ ନିରୀହ ନିଷ୍ପାପ ଶିଶୁର କିଛି ବି ଭୁଲ ନାହିଁ। ତମେ ସେମିତି କରନି, ସେମିତି କରନି। ପିଲାଟା ଆଜି ନ ମରେ ତାହେଲେ ଏ ଘରେ ଆଉ ଜଣେ ମରିବ। ଏ ସତ୍ୟ ସୁଇସାଇଡ କରିବାଟା ଫାଇନାଲ। ମାରିଦିଅ ବାବା, ମାରିଦିଅ ତାକୁ। ସେ ମରିଗଲେ ଯଦି ସବୁ ସମସ୍ୟାର ସମାଧାନ ହେଇଯିବ ତାହେଲେ ତା ତଣ୍ଟି ଚିପି ତାକୁ ସେକ୍ସ କରିଦିଅ। ତମେ ଯଦି ମାରିପାରିବନି ତାହେଲେ ଦିଅ ମତେ। ମୁଁ ତା ତଣ୍ଟି ଚିପି ତାକୁ ସେକ୍ସ କରିଦେବି। ଆରେ ଦିଅ ମତେ। ତମେ ଭାରି ନା ନକୁନି ପାଉନ ନାକୁନି। ଅସହାୟ ପୃଥିବୀର ଅତୃପ୍ତ ଆତ୍ମା ନିରଧିଷ୍ଠ ଅସ୍ମିତାକୁ ପ୍ରତି ମୁହୂର୍ତ୍ତରେ ଖୋଜି ବୁଲୁଥିବା ଶୁଷ୍କ ବସୁନ୍ଧର ନିଖୋଜ ଶ୍ରାବଣର ବର୍ଷା ବୈଶାଖର ମରୁବାଲିରେ ଅଟୋ ସହିତ ପାଦ ମିଶେଇ ଚାଲୁଥିବା ଅଟୋଟାଏ ଯାହା ପାଇଁ ଘର ହଉଛି ମଶାଣି, ସମ୍ପର୍କ ହଉଛି ଭଙ୍ଗା ହାଣ୍ଡି, ହସ ହଉଛି ଶୃଙ୍ଖଳ ମାନଙ୍କର ବୁକେ ଶବ୍ଦ। ଏତେ ସବୁ ପରେ ମାଟିଏ ଡାହାଣୀ ହବାରେ ଅସୁବିଧା ରହିଲା କୋଉଠି ଡାକ୍ତର ବାବୁ? ଆପଣ କୁହନ୍ତୁ, ବିନା ବାପରେ ପିଲାଟିକୁ ନେଇ ନାରୀଟିଏ ଦୁନିଆରେ ବଞ୍ଚିବ କେମିତି? ତମେ ବଞ୍ଚିବ ସନ୍ଧ୍ୟା, ବଞ୍ଚିବ ତମେ। ଆଉ ବଞ୍ଚିବ ଏ ପିଲା, କାହିଁକି ନା ଏ ପିଲା ହଉଛି ମୋ ବଂଶର ଉତ୍ତରଦାୟକ। ଡକ୍ଟର ସମରେନ୍ଦ୍ର ସିଂ ନାଁର ଉତ୍ତରାଧିକାରୀ, ମୋ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ। କିନ୍ତୁ ଦାଦି ଭାଇ ତ କହୁଛି ସେ ଛୁଆ ତାର ନୁହଁ। କିନ୍ତୁ ମୁଁ କହୁଛି ତା ଦେହରେ ସିଂହ ବଂଶର ରକ୍ତ ଅଛି। ଯଦି ସେ ପିଲା ସହିତ ଆଉ ଥରେ ବି ମୋ ନାଁ ଯୋଡ଼ାଯାଏ ତାହେଲେ ମୋ ନାଁ ପୂର୍ବରୁ ମୁଁ ସ୍ୱର୍ଗ ଚିହ୍ନ ଲଗେଇଦେବି। ମୁଁ ବି କହୁଛି ଦାଦି, ଏ ମା ଛୁଆ ଦିଟାଙ୍କ ପାଇଁ ମୋ ଭାଇ ଯଦି କିଛି ବି କରିଦିଏ ତାହେଲେ ମୁଁ ଏ ମା ଛୁଆ ଦିଟାଙ୍କୁ ଆମ ଘରୁ ଧକ୍କା ମାରି ବାହାର କରିଦେବି। କଣ କହିଲୁ? ଆମ ଘର? ହଁ ଆମ ଘର। ହଁ ଏଇଟା ଆମ ଘର, କିନ୍ତୁ ଆମ ଭିତରେ ତ ତୁ ନାହୁଁ। ଦାଦି ଝିଅର ଅନ୍ୟ ନାମ ଦୁହିତା। ଦୁହିତାର ଅର୍ଥ ଯେ ଦୁଇ କୂଳର ହିତ ସାଧନ କରେ, ବାପ ଘର ଆଉ ଶାଶୁ ଘର। ବରଂ ମୁଁ ଖୁସି ହେବି ତୁ ଯଦି ତୋ ଶାଶୁ ଘରେ ରହି ତୋ ଶାଶୁ ଶ୍ୱଶୁରଙ୍କ ସେବା କରିବି।
ସନ୍ଧ୍ୟା ଏଇଠି ରହିବ ଆମ ଘରେ ରହିବ ସେ ସନ୍ଧ୍ୟା ଭିତରକୁ ଯା আবে তারা সন্ধ্যা নবে ଆପଣ ବହୁତ ଥର ଦେଖିଲେ ମୁଁ ଏଥର ଆସୁଛି ସେଇ ପୁରୁଣା ପ୍ରଶ୍ନର ପୁରୁଣା ଉତ୍ତର ଆଉ କେତେ ଥର କହିବି ସପନ ଚାଲିଯିବ ଆପଣଙ୍କ ପୁଅ କଣ କହିଲେ ଶୁଣିପାରିଲେନି କି ମୋ ପରେ ଏ ଘରେ ରହିଲେ ସେ ଆତ୍ମହତ୍ୟା କରିଦେବେ ଠିକ ଅଛି ନା କିନ୍ତୁ ଯୁବା ପୂର୍ବରୁ ସେ ସନ୍ତାନ ତମେ ମୋ ହାତରେ ଟେକି ଦେଇଛ ମାନେ ଡକ୍ଟର ସମରେନ୍ଦ୍ର ସିଂହର ଉତ୍ତରାଧିକାରୀକୁ ତମେ ଏଇଠି ଛାଡ଼ି ଦେଇଛ ନାଇଁ ବାବୁ ଏତେ ବଡ଼ କଳଙ୍କର ବୋଝ ମୁଁ ଆପଣଙ୍କ ମୁଣ୍ଡ ଉପରେ ଲଦି ଦେଇ ପାରିବିନି ଯଦି ତା ବିନା ମୁଁ ଆତ୍ମହତ୍ୟା କରିବି ଦେଖିଲ ତ ଏତେ ସମୟ ଧରି ଚୁପ୍ ଥିଲା ପିଲାଟା ମୁଁ ଆତ୍ମହତ୍ୟା କରିବା କଥା ଶୁଣି କେମିତି କାନ୍ଦିବାକୁ ଆରମ୍ଭ କଲା ତମ ସହ ମୋର ସିନା କିଛି ସମ୍ପର୍କ ନାହିଁ କିନ୍ତୁ ତା ସହ ମୋର ସମ୍ପର୍କ ଅଛି ଏ ସମ୍ପର୍କକୁ ଆପଣ ଭାଙ୍ଗି ରୁଜି ଚୋରମାର କରି ନିଅନ୍ତୁ ଆରେ ସନ୍ଧ୍ୟା ପ୍ଲିଜ୍ ମୁଁ କହୁଛି ସେ ପିଲା ତମେ ବନ୍ଦ ନାଇଁ ମୁଁ ଦେଇପାରିବିନି ଦେଇଯାଅ ମୋ କୋଳକୁ ଆସୁ ଆସୁ କେମିତି ପିଲାଟାର ଖାଦ୍ୟ ବନ୍ଦ ହେଇଗଲା ୟା ପରେ ବି ତମେ କଣ ତା ପାଖରୁ ମତେ ଅଲଗା କରିଦେବ ହଁ प्रमाण दरकार आज इस चक्कर में सीना हट में चढ़ो करो हम उनको संभव शान के 800 फ्री में दरकार ओके Honorable Sub Inspector आइए संभव सारी तो आई तो बहु पर हां संभव सारी तेरा नाम क्या भी बोल तुम चाहत कहां पर पड़े वो चाहनी बदली जाए तो कहां सोईको नाटक सरवा है नखरा में गई देखो तो कि तू नखरा में देखे मो भांजी का धवा है तू ए यो कौन इति मैं मारे मो फोड़ के मारिछो मो ससुर नर्सिंग में दोनों धंधा करी तो फसी को चेष्टा करछो छड़ी मिली तो मो दिटा को फांसी खंडे छुलाइबी कथाटा बुझिया पे चेष्टा कर आमे जते बेले तो भौणी को मारिलु सेता आमे जान तुम से तो भौणी मारी साइरा पर आमे जानले ना तापर मु से झियो को बुझेछि मैं मारो आमे तते छाड़ी दमु तू कोठी किछि कहबिनी चुप रहबिले कोन से तोरे भला हम माला तारा मो थाना को जिमी पंचायत को जिमी हम के करबी मोर केते दिन आ ये रागी लोक डाला तळे बिंदु घोषी हम भूल ହେଇଛି हम क्षमा करते ଆଉ ଭଉଣୀ ତ ଫେରି ଆସିବନି ଯଦି ଅଧିକ ନଖରା କରିବାକୁ ଚେଷ୍ଟା କର ତମ ସେ ସୁମିରା ସ୍ତ୍ରୀଟା ଆତ୍ମହତ୍ୟା କରିବ अरे ମାନେ ତ ସ୍ତ୍ରୀଟା ଭଲ ପିଲାନି ସେ ଦିନ ଆମକୁ ସୁବିଧା କରିବା ପାଇଁ ଚେଷ୍ଟା କରୁଥିଲା କିନ୍ତୁ ଆମେ ଖେଳୁଆଳି ଖେଳ କରିଦେନି ଆମେ କ'ଣ କଲେ ତାକୁ କୋଲ୍ଡ ଡ୍ରିଙ୍କସ ନିଶା ଦେଇ ତାକୁ ନଙ୍ଗଳା କରି ତାର 10ଟା ନଙ୍ଗଳା ଭିଡ଼ିଓ ମୋ ମୋବାଇଲରେ ଉତ୍ତୋଳନ କରିଛି ତାପରେ ବେଷ୍ଟ ଭିଡ଼ିଓଟା ତାକୁ ଛାଡ଼ିଦେଲି ସେଇ ଦିନ ସିଏ ମୋର ମୁଁ ତାହା छड़ी मिली छड़ी मिली तो दिखा मैं दिटा फांसी खंडे छुलीबो और चिन्नी चुना मो संभव सार एरा भन के भी वोल्ट मो चार फांसी से सो हम तो कहानी और नाटक मारी मारी की तो गाड़ी पछे बाकी तक घोषाड़ी घोषाड़ी काटा बना करतो ମୋ ଝିଅକୁ ଯେମିତି ଡବଲ ବିକଳ କରିପାରିଛି ସେମିତି ଶକ୍ତି ପାଇବା ଦରକାର और सब इंस्पेक्टर ଆମ ବିରୁଦ୍ଧ ଥିବା ସବୁ ସାର୍ଟିଫିକେଟ ପାଇଁ ଦେଇ ଦେ କହୁଛି ଅସମ୍ଭବ କ'ଣ କହିଲୁ ଅସମ୍ଭବ ତା ନାଁ କ'ଣ ତା ନାଁ ସମ୍ଭବ ସମ୍ଭବକୁ ଅସମ୍ଭବ ୱାର୍ଡ କ'ଣ ଶୁଣୁ ଭାବା କଥା ହଉଛି ହଁ କ'ଣ କରିବୁ ତମେ ଦଉଛ ମତେ ନାଇଁ ସେଠି ମୁଁ ଏକା ଥିଲି ମୋ ଝିଅକୁ ଡବଲ ବିକଳ କରିକି ମାରିଲା ହେଲେ ଆଜି ମୁଁ ଏକା ନାହିଁ ମୋ ସାଙ୍ଗରେ ପୁଅ ଅଛି ମୋ ପୋଲିସ ପୁଅ ତୋ ପୁଅ କ'ଣ ସନି ଦେଓର ଟିଓଲ ଉପାଡ଼ିକି ପିଟିବ ମୋ ଗେଟକୁ ଓପାଡ଼ି ଦବ ओ हे मो समय मो बाबा को खबर दूछु और सब इंस्पेक्टर କ'ଣ ସେ କହିଦେଲା ହେଉତେ ବ୍ରାପା हाँ तुम सुन ब्राप्पा ବ୍ରାପା ବୋଲି ଚିଲିଲା आज ब्राप्पा प्रेम धरी बोलगाड़ी कौन ଏଇ ବ୍ରାପା ଯେତେବେଳେ ମେଡିକାଲରେ ମରଣ ସହିତ ଲଢ଼େଇ କରୁଥିଲା ତୁ ତୋ ସ୍ତ୍ରୀ କୋଳରେ ବସେଇ ତା ଯାଇ ଫଳରେ ଜିଭ ମାରୁଥିଲୁ
ଭଉଣୀଟା ବୁଢ଼ାକୁ ବାହା ହେଇଗଲା ତୁ ସେତେବେଳେ ତୋ ସ୍ତ୍ରୀକି ଚଢ଼େଇକି ନେଇକି ରିଲ୍ସ କରୁଥିଲୁ। ଏଇ ବା ମାଇକିନା କତର ପଡି ବାପା ମାରୁ ଯୋଉ ଗୋଇଠା ମାରିଛି ଆଜି ବାପା ପ୍ରେମ ଝରି ପଡୁଛି। ଭଲ ଦଶା ସବୁ ଲୋକମାନେ ଦେଇଦେବୁ କହୁଛି ପଳେଇ ଯାଉଛୁ ହବନି ପଳେଇ ଯାଉନ ଏମିତି ନା ସବୁଦିନ ଶୀଘ୍ର ଠାକୁରକୁ ଯାଇ କରି କିଛି ଭୁଲେନି ବାବା ସଚିନ ଆମ ବାପା ଆମ ସମସ୍ତଙ୍କୁ ଛାଡ଼ି ଆର ଘରକୁ ଚାଲି ଗଲେ। ତୁ କେତେବେଳେ ଆସିଲୁ? ମୁଁ ରୋଷେଇ କରିକି ରଖି ଯାଇଥିଲି ତୁ ବାଡ଼ିକି ନେଇ ଆସିବୁ ତୋ ବାପା ପାଦୁକା ପାଇ ସାରିଲା ପରେ ଖାଇବି। ବୋଉ ବାପା କିଛି ବି ଖାଇନି। ତୋ ବାପା କୋଉଦିନ ଏମିତି ଆଗୁଆ ଖାଇ ଦିଅନ୍ତି କି? ମୁଁ ପୂଜା ସାରି ଫେରିଲା ପରେ ପାଦୁକା ପାଇ ସାରିଲା ପରେ ତୋ ବାପା ଖାଆନ୍ତି। ବୋଲେ ବାଡ଼ିକି ନେଇ ଆସିବୁ। ଆରେ ଯା ଏଇ ତୋ ପାଦୁକା ନିଅ ତୁ ଯାଇକି ଭାତ ବାଢ଼ିକି ନେଇ ଆସ। ଆରେ ନିଅ ମୋ କଥା କାଇଁ ଶୁଣୁନୁ? ତ ଯା ତୋ ବାପା କାଇଁ ବାପା କେବେ ବି ତ ପାଦୁକା ପାଇବେନି ଲୋ। ନା ତ ମନକୁ ତତେ କେତେ କହିଲେ ତୁ ତ ଆସିଲୁନି। ଏଇ ତମେ ଜାଣିଛ ନା ସଂକ୍ରାନ୍ତି ପାଇଁ ମନ୍ଦିରରେ ବହୁତ ଭିଡ଼ ଥିଲା। ମୁଁ ସତ କହୁଛି କେବେ ମୋର ଏମିତି ଭୁଲ ହବନି। ତ ଭୋକ ହବନି ମୁଁ ଯାହାକି ନିଅ पापा ना होते लो पापा ना होते मते बचे बाबा निजको बळी पकई देले मोर भाई बंदी करे से एमितिले तो बाबा को वंची थे प्रथम थर तो बाबा सही दिन मरथिले जो दिन तू तो स्त्री को धरी ए घर छाड़ी दे चल जाईती और द्वितीय थर तो बाबा सही दिन मरथिले जो दिन से जानिबा को पाइथिले जे तांको भलो करिया पाई तांको जियोटा 60-70 वर्ष बयसर जड़े बुढ़ा को बाईची बोली और जड़े लोक केते तर मरथिले मरथा दे आज मरि गले बोली तो मात्र आत्रे लोगने कबो ए डाके उनी मते बहु बोली डाके उनी मते जोन तो ससुर तो घर को जाइथिले कोन कहिथिलु हां कोन सासु मरि गले पैसा पठै दिलु कोन कहिथिलु सेदिन आ कोन कहिथिलु मु तते फोन करथिली तो ससुर को देह भलो नै कोन कहिलु से मरि गले तो मरि गले हमारा ओडिसा
କେହି ପୁଣି ପର ନା ତାର ଯା ଯାବର ନା ତାର ଯା ଯାବର ନାଇଁ ନାଇଁ ତାଙ୍କୁ ବୋଧେ ଭୋକ ଲାଗିଲାଣି ମୋ ଧର୍ମ ଶୁଣା ବା ତମେ ଏଠି ଶୋଇଥାଅ ମୁଁ ତମ ପାଇଁ ମିଶ୍ରି ପାଣି ଆଣୁଛି ମହାନ୍ତି ଚାରିଆଡୁ ଚବେଇ ଖାଆନ୍ତି ମତେ ଲାଗୁଛି ଘରେ କେହି ନାହାନ୍ତି এই সময় তো ফেলে যাচ্ছে ମାଡ ହବ ସାଗରିଆ ବି ଚେକଅପ୍ କରିବାକୁ ଯାଇଛି ତାର ହବ କି ନାହିଁ ମୋ ଭଉଣୀଟା ବଞ୍ଚିଥିଲେ ମୁଁ କିଛି ପାଇଥାନ୍ତି ମୋ ଭଉଣୀଟା ମରିଗଲା ପରେ ଇଏ ମତେ କିଛି ଦେବେନି ମୁଁ ଜାଣିଛି ସେଥିପାଇଁ ଭଣଜାଟା ପାଗଳା କଲି ଭାଣିଜିଟା ତ ଆମ ହାତରେ ଅଛି ଦେଖିବା ଭାଣିଟା ହାତ କେମିତି ଆସିବ ସେ ଛୁଆଟା ମଗେଇ ଭାଣିଜି ମୋ ହାତକୁ ଆସିବ ଆଚ୍ଛା ଆସିଲେ ଦବା ତାର ସବୁ ସମ୍ପୂର୍ଣ୍ଣ ମାଲିକ ହେବି ମୁଁ ଆଉ କଣ ଆଉ ମୋର ଦବା ଆଉ କେତେ ମୋର 30% ଦବା ହଉ ସେତିକି ହଉ ମଝିରା ବଳ ଲୋକ ଦିନା ମାର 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 କେଶର ଖାଇ ଛୁଆ ନ କରୁଛୁ ମାଧ୍ୟ ଭଲ ବୁଲୁଲା ଛୁଆ ହେଇଛି ଆଉ ମାଧୁର ମାମା ହାତ ଯାଉନି ମାରିବା ପାଇଁ ମିଶ୍ରି ପାଣି ତମ ଘରେ କଣ କ୍ଷୀର ନାହିଁ କି ନା ଛୁଆ ନା କ୍ଷୀର ତାର ଦରକାର କି ମୋର ଦରକାର ସେଟା ଗାଈ ଛାଡ଼ିକି ଆଉ କୋଉ କ୍ଷୀର ତୋ ପାଖରେ ଅଛି ମୋ ପାଖରେ ନାହିଁ ଆମ ବାପୁଙ୍କ ଘର ପଛେ ଗୋଟେ କୁକୁର ଜନ୍ମ ଦେଇଛି ଛୁଆ ଜନ୍ମ କରିଛି ନଗଦ କୁକୁର ଛୁଆ ନା କୁତି କୁତି ନା କୁକୁର କୁକୁର ବା କୁକୁର ଛୁଆ ଜନ୍ମ କରେ ଏକା କଥା ନା କୁତି ଯା କୁକୁର ସେଇଆ ମାଇ ମାଇ କୁକୁର କୋଉ ହଁ ମାଇ କୁକୁର ଛୁଆ ଜନ୍ମ କରିଛି ଛୁଆ ଜନ୍ମ କରି ତା କ୍ଷୀର ଆଣିକି ଦେବି ବୋଧ ସେ କ୍ଷୀର ସେ ସ୍ୱାସ୍ଥ୍ୟ ତାର ଭଲ ଅଛି ଆଉ ପୁରା ହୁଷ୍ଟ ପୁଷ୍ଟ ହେଇଛି ଆଉ କୋଉଠି ଛୁଆ ଜନ୍ମ କରିଛି କୋଉଠି କଣ ଆମ ବାପୁଙ୍କ ଦିହରେ ତୁ ଜିତେ ଶୋନା କରେଇ ଦିଛୁ ମୁଁ ସବୁ ପ୍ରକାର ଶୁଏ ଦେଇକି କରେଇକି ପେଟେଇକି ତକିଆ ପକେଇକି ତ ମାରଦେବି ତତେ ମୁଁ କେତେ ମାରଦେବି ତୁ କଣ କହିଲ ସବୁବେଳେ ଏମିତି ହଉଛୁ କଣ କହିଲ କଣ କହିବି କ୍ଷୀର ପିଇବ ହଁ କ୍ଷୀର ହଁ ଖାଏ ଛୁଆକୁ ଅଛି ମାରିଦେବି ତାପରେ ସେଇଟା କରିବ ବହୁତ ଛୋଟ ଲୋ ବାପ ତ ମାଇକିନା କଣ ନଳାଇ ବୁଝୁଲୁ ଆଜି ଶାଢ଼ୀ ପିନ୍ଧି ବୁଝୁଲି ତୁ କାଟି ଦେଲେ ଛୁଆକୁ ମାରିବା ପାଇଁ ଆମକୁ ପଇସା ଦଉଛୁ ତୋ ଚକ କଣ ଓଲଟା ବୁଲିଲାଣି ତମକୁ ଶେଷ ଥର ପାଇଁ ସେ ପିଲାକୁ ଦେଇଦିଅ ଦେବି। ସେ ପିଲା ଚାଲୁଛି ମୁଁ ସେ ବଂଶ ଧରେ ହଉ ଛୁଆ ଦେବି ତୋ ବାବା ଫୋନ କର 10 କୋଟି ଦବ ଛୁଆ ଦବ 10 କୋଟି କୁକୁର ଆଇ କହୁଛି କୁକୁର ହ୍ୟାଲୋ ଅଣ କୁକୁର ସେ କୁକୁର କତର ଦିନ ରାତି ପେଟଉଥିଲୁ କୁକୁର ଛୁଆ ଦେବି 10 କୋଟି ଦେବି ତାପରେ ତତେ ପାବି ସବୁ ସମ୍ପତ୍ର ମାଲିକ ହେବି କୁକୁର କୁକୁର ହସା ଖାଇବାକୁ ଭଲ ଲାଗୁଥିଲା ଏଇଠି ଗୋଟେ କାମ କଣ ହେଇଗଲା କେହି ନଜର କରିପାରିଲେ ନା ସମ୍ଭବ ସାଣି କହିଲା ଇଏ ଛୁଆ ପାଇଁ ମୋ ଭେଳି ପାଖରୁ 10 କୋଟି ଆଦାୟ କରିବ ମୁଁ ଏଇଠି ଗୋଟେ ଖେଳ କରିଦେବି ଆଉ ମୋ ଭେଳିକି ଯାଇ କହିବି 9 କୋଟି ଦିଅ ମୁଁ ଛୁଆକୁ ଦେଇଦେବି ମୁଁ 9 କୋଟି ଦେଇକି ପଳେଇବି ସେ ସମୟ ସାଥର କଣ 9 କୋଟି ନବୁ 9 କୋଟି ଦେଲେ ମୁଁ ଦେଇଦେବି ଛୁଆ ମୁଁ ତ ମାମୁଁ ତୁ କଣ କହିଲା ତୁ ଗୋଟେ ଶକୁନି ମାମୁଁ ଶକୁନି ମତେ 9 କୋଟି ଦେଲେ 9 କୋଟି ତ ଭାଇ ନାହିଁ ନା ତୁ ପାଗଳା ଲୋକ 9 କୋଟି କୋଉଠୁ ଆଣିବୁ ଛାଡ଼ ତୋ ନିଜ ଭଣଜାଟା ତୋ
ପାଇଁ ମୁଁ କିଛି ରିଲାକ୍ସ କରିଦେଉଛି ଛାଡ଼ି ଦେଉଛି 9 କୋଟି ଦେବେ ନ ଦେଇପାରିବୁ 50 ଟଙ୍କା କାଟିକି ଦେ 50 ଟଙ୍କା କାଟିକି ଦେବି ତତେ। ଛୁଆଙ୍କୁ 10 କୋଟି ଦବୁ ଛୁଆ କଣ 10 କୋଟି ଦବୁ ନାହିଁ କଣ 10 କୋଟି ଛୁଆକୁ ଦେଖଉଛି ଛୁଆକୁ ତ ବି ମଲା ମଲା ଦେଖେ ଚିଲେଇଲା ଚିଲେଇ ଦବି ଆଖି ପଡିଲା ନାଲି ପଡିଗଲା ଦେବି ଆଖି କଲ ଲାଗୁଛି ଛୁଆଟା ମରିଗଲା। କିଏ ମରିଗଲା? ମୋ ପଚାରତେ ପୁରା କିଏ ମରିଗଲା? ଗଲା ଆଖି ଖୋଲ ବାବା ମୁଁ ତ ମାମା ଡାକୁଛି ରେ ଏ ବାବା ଆଖି ଖୋଲ ବାବା ମୁଁ ତ ମାମା ଡାକୁଛି ଆଖି ଖୋଲ ଛୁଆଟାକୁ ହସ୍ପିଟାଲ ନେଇଯିବା। ତମେ ସେଥିରେ ମୋ ଛୁଆଟାକୁ ମାରିଦେଲ ନାଇଁ ନା ନୁହେଁ ହଁ ମାରିଦେଲ ତାକୁ କାହିଁକି ଏମିତି କଲ? ତମେ ଯଦି କହିଥାନ୍ତ ଆମେ ମା ପୁଅ ଦି ଜଣ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଇଥାନ୍ତୁ ସେତିକି ନ କରି ତମେ ସେଥିରେ ମୋ ଛୁଆଟାକୁ ମାରିଦେଲ। ନାଇଁ ମତେ ବିଶ୍ୱାସ କର ମୁଁ ସେ ଛୁଆକୁ ମାରିନି। ମୁଁ ଏଡ଼େ ବଡ଼ ଶୈତାନ ନୁହଁ ଏଡ଼େ ବଡ଼ ପାପୀ ନୁହଁ ମୁଁ ସେ ଛୁଆକୁ ମାରିନି ମତେ ବିଶ୍ୱାସ କର। କଣ ବିଶ୍ୱାସ କରିବି? ମୁଁ ବି ତୁମର କିଛି କରିପାରିବିନି। এই ଦୁନିଆରେ ମୋର ବାପା ନାହାନ୍ତି କି ମା ବି ନାହିଁ। ନା ମୁଁ ତମକୁ ମାଡ଼ ମାରି ପାରିବି ନା ମୁଁ ତମକୁ ଜେଲ ପଠେଇ ପାରିବି କିନ୍ତୁ ଗୋଟେ ଛୁଆର ମା ହିସାବରେ ମୁଁ ତମକୁ ଅଭିଶାପ ଦେଇପାରିବି। ତମ ବଂଶ ନିର୍ବଂଶ ହେଇଯିବ ତମ ଡିହରେ ଶିଆଳ ବୁଲିବ ଶେଷ ମୁହୂର୍ତ୍ତରେ ତମ ମୁହଁରେ ଗଙ୍ଗା ପାଣି ଦେବା ପାଇଁ ତମ ପାଖରେ କେହି ବି ନଥିବେ। ତମ ଶବକୁ କାନ୍ଧରେ ବସାଡ଼ି ଯାଇ ନେବା ପାଇଁ 4 ଜଣ ଲୋକ ବି ମିଳିବେନି। ଶେଷରେ ଚଣ୍ଡାଳ ତମ ଶବକୁ ଘୋଷାରି ମଶାଣି ଯାଇ ନେଇଯିବ। राम नाम सत्य है हरि नाम सत्य है राम नाम सत्य है हरि नाम सत्य है। ସୁଦ୍ଧା ତମେ କଣ ପାଗଳ ହେଲେ କଣ? जो छुआ को ता बापा मारे थे से मां पागल नहीं आओ कौन हम डॉक्टर बा ମାନେ मो बुआ को आपण का बुआ मारी देले। ସୁଦ୍ଧା ତମରି ତୁ ନାଇଁ ମତେ ବିଶ୍ୱାସ କର ମୁଁ ସେ ଛୁଆକୁ ମାରିନି। ସଦା ମିଛ କହୁଛି ସେ ସଦା। कोना मिछ सेदिन राती रे तमे मते बलात्कार करिबा कथाटा मिछ। मो तम छुआर मां ए कथाटा मिछ ना तमे तम बाबा को लुटेरा पाई मिछ कहिला सेटा मिछ। ମିଛ अब सत ନା ସବୁ ମିଛ। ସେଦିନ ରାତିରେ ସତ୍ୟ ତମକୁ ବଳାତ୍କାର କରିଥିବା କଥା ସମ୍ପୂର୍ଣ୍ଣ ମିଛ। ताहले सत कोन ସତ କଥା ହେଉଛି ମୋ ପୁଅ ସତ୍ୟ ଜଣେ ନପୁଂସକ। ଯୋଉଦିନ ତା ମାର କାର ଆକ୍ସିଡେଣ୍ଟ ହେଲା ସେ ଆକ୍ସିଡେଣ୍ଟରେ ସେ ତା ପୌରୁଷତ୍ୱ ହରାଇ ସାରିଥିଲା। ଯୋଉ କଥା ଶରୀର ଥିଲା ଆଗରୁ ଜାଣିଥିଲା କିନ୍ତୁ କାହାକୁ କହିପାରୁନଥିଲା। ताहले सेदिन राती रे की मते बलात्कार करिथिला की मो नारी तो लुंठन करिथिला। ମୁଁ डॉक्टर बाबू ଦେହର ଆକର୍ଷଣରେ ନୁହେଁ କି ଆଧିବକ୍ଷତାର ନିର୍ଦ୍ଦେଶରେ ନୁହେଁ ଦେହଲୋଭ ଚାପରେ ନୁହେଁ କି ସ୍ତ୍ରୀ ବିରହ ଜ୍ୱାଳାରେ ନୁହେଁ କେବଳ ବଂଶ ରକ୍ଷା କରିବାର ଦାୟିତ୍ୱ ବୋଧରେ। ଆମେ ଜାଣିଲ ମୋ ଝିଅ ସାଗରିକା ନିଜ ସୌନ୍ଦର୍ଯ୍ୟ ନଷ୍ଟ ନ ହେବା ପାଇଁ ନିଜକୁ ନିଜେ ସ୍ୱଇଚ୍ଛାରେ ବନ୍ଧା ହେଇଯାଇଛି। ଆଉ ସତ୍ୟର ଆକ୍ସିଡେଣ୍ଟ ପରେ ମୁଁ ଯେତେବେଳେ ତାର ସମସ୍ତ ଡାକ୍ତରୀ ପରୀକ୍ଷା କରିଥିଲି ସେତେବେଳେ ମୁଁ ଜାଣିବାକୁ ପାଇଥିଲି ସତ୍ୟ କେବେ ଜୀବନରେ ବାପା ହେଇପାରିବ। ସେଦିନ ତମ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ସାରିବା ପରେ ମୁଁ ଅନ୍ୟ ମନସ୍କ ହୋଇଗଲି। ଶାନ୍ତିରେ ଶୋଇପାରିଲିନି। ମତେ ଲାଗିଲା ଏତେ ପରିଶ୍ରମ ଏତେ କଷ୍ଟ କରି ଅର୍ଜନ କରିଥିବା ମୋର କୋଟି କୋଟି ଟଙ୍କାର ସମ୍ପତ୍ତି କଣ ଏମିତି ନଷ୍ଟ ହେଇଯିବ? ମୋ ବଂଶର ଉତ୍ତରାଧିକାରୀ ହେଇ ଆଉ କେହି ରହିବେନି। କେବଳ ସେଇଥିପାଇଁ ଜୀବନରେ କେବେ ମଦ୍ୟପାନ କରିନଥିବା ଡକ୍ଟର ସ୍ମରଣରେ ସେ ନା ପ୍ରଥମ କରି ନିଶାଗ୍ରସ୍ତ ହେଲେ।
तापर से विषाक्त अवस्था मो लापतरे थिबा विषा केमिकल आनी तब को सत्य को दे मो उचित करिथिली और तापर सुरक्षा करने दिशारे से दिन संध्यार मुझे एत बड़ सर्वनाश करी कि दिशा छाड़ी गला मुझे केत अनुताप कर केवल गोटे जन अच्छे एमती कि संध्यार सरलता और विश्वास पाखे प्रति मुहूर्त पार करुली आत्महत्या करुली जिते सामना करुली पाखे मु छोट मत लगुला मो परी पापी बोधे ए सृष्टि रे आउ केही नाही ठीक तो मनुष्य पढ़िया को शताधिक तो डाक्तरी पढ़िया को बाबू आप क्षमा करते वो सत कहूँ से छुआ को मारिनी मत विश्वास कर से स्वप्न थिला आ आपण ऑफिस रो मैनेजर सत्या से छुआ को तळे पकई मारी दे जे मो छोटा को मारी देई छै से जम यंत्रणा भोगिबो ता ऊपर राधा चढ़ा पड़े सब फाल साथी रे मो बा सत्यर समाज हाथ होती हो नरे तार सब को कलम प्रमाण मो पाखे अछि आपण ताको पुलिस स्टेशन दे दु गाड़ी आपण ताको पुलिस स्टेशन दे दियो हो न बाबा जे मो छोटा को मारी देई छै आपण ताको पुलिस में दे दियो तो से फांसी पाइबा दरकार ए थानो सोरे पर चलो न तोते जे मारी छै ताको फांसी मिले बने थानो ते भी खुशी ना ए बाबा तू जदी खुशी हो ताले दिके हंसी दे लो और खाने टपरा अरे दिके हंसी दे ए बाबू हंसी ला ए बाबा देख तो को बच्ची छी बाबा देख तो को बच्ची छी बाबा के छी कौन है भाई मामा किसी को दिखाई दे कौन है तालो ओ बाबा उठ रहे समय कदी जे हाथ